ତାହେଲେ ତାହା ମୁଁ ନିଶ୍ଚିତ ଭାବରେ କହିବି, ଏହା ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ, ଅସମ୍ବିଧାନିକ ଏବଂ ଅନ୍ୟାୟ ମଧ୍ୟ। ମୁସଲମାନ ମାନେ କାନୁନକୁ ହାତକୁ ନେଇ ଆଇନର ବିରୋଧରେ ଯାଉଛନ୍ତି। ଏସବୁ ଦେଖି ମଧ୍ୟ ପଶ୍ଚିମବଙ୍ଗ ସରକାର ଚୁପ୍ କାହିଁକି ଅଛନ୍ତି? ଭାରତର ଯେଉଁ ସମ୍ପୂର୍ଣ୍ଣ ସମାଜର ଯେଉଁ ସମ୍ପତ୍ତି ଅଛି, ତାର ସୁରକ୍ଷା ପାଇଁ ଏଭଳି ସଂଶୋଧନ ହେଇଛି। ଏହା କୌଣସି ସମ୍ପ୍ରଦାୟର ବିରୋଧରେ କରାଯାଏ। ସମ୍ବିଧାନର ଧାର୍ମିକତା କିମ୍ବା ସମନ୍ୱୟ ସହିତ କୌଣସି ପ୍ରକାର ସମ୍ପର୍କ ଗ୍ରହଣ କରିବାର ଯେଉଁ ଅଭ୍ୟାସ ଅଛି ଏବଂ ଆମ ଭିତରେ କଟ୍ଟରତା ନାହିଁ, ତେଣୁ ଆଜି ଆମକୁ ଏମାନେ ସମସ୍ତେ ଏଇଭଳି ଘାଣ୍ଟୁଛନ୍ତି ଯେ ହିନ୍ଦୁମାନଙ୍କର ଭାରତ, ହିନ୍ଦୁମାନଙ୍କର ରାଜ୍ୟ, ଦେଶ ଏବଂ ଏଠି ହିନ୍ଦୁ ବହୁଳ ଅଞ୍ଚଳ ଏବେ ବି ଅଛି। ତେବେ ବିଭିନ୍ନ ରାଜନୈତିକ ଦଳ ଯେମିତିକି ବିଜେଡି, କଂଗ୍ରେସ, ସେମାନେ କ'ଣ ହିନ୍ଦୁମାନଙ୍କ ପାଇଁ ଚିନ୍ତିତ ନୁହନ୍ତି କି? ତେଣୁ ରାଜ୍ୟ ସରକାରଙ୍କର ସମ୍ପତ୍ତିକି ଯଦି ୱାକଫ ଘୋଷଣା କରାଗଲା, ତାହେଲେ ସେଠି ନିଶ୍ଚିତ ଭାବରେ ସେଠି ଯେଉଁ ଅଧିକ ଯେଉଁ ସମାଜର ବ୍ୟକ୍ତି ଅଛନ୍ତି, ସେମାନେ କ୍ଷତିଗ୍ରସ୍ତ ହେଉଛନ୍ତି ହିଁ ହେଉଛନ୍ତି। ଏହା ଏଥିରେ ଦ୍ୱିଧା କରିବାର କିଛି କାହାର ଦେଶ ହିନ୍ଦୁମାନଙ୍କର। ମାନେ କ୍ୱେଶ୍ଚନ୍ କରିଥିଲେ, ରାମଙ୍କର କୋଉଠି ସେ ଜନ୍ମଗ୍ରହଣ କରିଥିଲେ, ଯଦି ହିନ୍ଦୁମାନେ ଦେଖେଇ ପାରିଥିଲେ, ତାହେଲେ ମୁସଲମାନ ମାନେ କାହିଁକି ଦେଖେଇ ଦେଖୁନାହାନ୍ତି ସିକୁଲାରିଜିମ୍। ତେଣୁ ସିକୁଲାରିଜିମ୍ କି ଯେଉଁମାନେ ବର୍ତ୍ତମାନ ତର୍ଜମା କରିବା ପାଇଁ କି ସମୟ ତାଙ୍କୁ ଆବଶ୍ୟକତା ଅଛି ଏବଂ ଏ ସିକୁଲାରିଜିମ୍ ଛାଡ଼ି ପ୍ରକୃତ ଇଜିମ୍ରେ ରହିବା ଦରକାର। ଓଡ଼ିଶାରେ ୱକଫର କେତେ ଜମି ଅଛି? ଦରକାର ଅଛି, ଜାତିବାଦରୁ ଉର୍ଦ୍ଧ୍ୱକୁ ଉଠିବାର ଆବଶ୍ୟକତା ଅଛି ଏବଂ ପରସ୍ପର ହିନ୍ଦୁ ଏକତା ଆଉ ଆଜିର ଦିନରେ ଆବଶ୍ୟକତା ଅଛି। ଯେଉଁମାନଙ୍କ ସମ୍ପତ୍ତିକୁ ଏ ମୁଲା ମୌଲବୀ ତତ୍କାଳୀନ ଇଏ ଏବଂ ଯଦି କ'ଣ ଗୋଟେ ଭୁଲ କରିଛନ୍ତି, ତାଙ୍କର ଜୋରିମାନା ବାବଦକୁ ମଧ୍ୟ ନେଇଯାଇକି ସମ୍ପତ୍ତି ୱାକଫ ଘୋଷଣା କରିଦେଇଛନ୍ତି, ଏହା ମଧ୍ୟ ଦେଖାଯାଇଛି। ସମ୍ପତ୍ତି ଆପଣଙ୍କର, କିନ୍ତୁ ଜବରଦଖଲ ଆଉ କେହି ବି କରିପାରିବେ। ବିନା କୌଣସି ସରକାରୀ ସ୍ୱୀକୃତିରେ ଆପଣଙ୍କର ଜମି ଜମା, ଘର ବାଡ଼ି ଇତ୍ୟାଦି କେହି ବି ନେଇପାରିବେ। ଆଉ ଆପଣ କୌଣସି ନ୍ୟାୟିକ ଲଢ଼େଇ ମଧ୍ୟ ଲଢ଼ିପାରିବେ ନାହିଁ। ନା ଆପଣ କୌଣସି ଥାନାକୁ ଯାଇପାରିବେ ଆଉ ନା କୌଣସି କୋର୍ଟକୁ। ଆଜି ଏପରି ଏକ ବିଷୟରେ ଶୁଣିବା। ଏହି ବୋର୍ଡ ସେଇମାନଙ୍କର, ଯେଉଁମାନେ ଆମ ଦେଶରେ ରହୁଛନ୍ତି ଏବଂ ଆମର ଜମି ଇତ୍ୟାଦିକୁ ଜବରଦଖଲ କରୁଛନ୍ତି ଏବଂ ଲୁଟୁଛନ୍ତି। ଆଜି ଆମେ ୱାକଫ ବୋର୍ଡ ବିଷୟରେ ଆଲୋଚନା କରିବା। ଏହି ବୋର୍ଡଟି ସେମାନଙ୍କର, ଯେଉଁମାନେ ଆମ ଦେଶରେ ରହୁଛନ୍ତି ଏବଂ ଆମର ଜମି ଇତ୍ୟାଦିକୁ ଜବରଦଖଲ କରୁଛନ୍ତି, ଲୁଟୁଛନ୍ତି। ଆଜି ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ଅଧିବକ୍ତା ତଥା ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାର ନ୍ୟାୟିକ ଲଢ଼େଇ ଲଢ଼ୁଥିବା ସୁଦକ୍ଷ ଓକିଲ ଶ୍ରୀ ଅଜିତ କୁମାର ପଟ୍ଟନାୟକ। ଚାଲନ୍ତୁ, ଆଜି ତାଙ୍କୁ ଏହି ପଡ଼କାଷ୍ଟରେ ସ୍ୱାଗତ କରିବା। ସାର୍, ନମସ୍କାର। ନମସ୍କାର। ସାର୍, ଆଜି ଆମର ଏଇ ବିଷୟ ରହିଛି ୱାକଫ ବିଲ୍ ସଂଶୋଧନ ଉପରେ। ଆମ ଦର୍ଶକମାନଙ୍କୁ ଟିକେ ବୁଝେଇ ଦିଅନ୍ତୁ ୱାକଫ କ'ଣ ଏବଂ ୱାକଫ ବିଲ୍ ସଂଶୋଧନ କ'ଣ, ସଂକ୍ଷିପ୍ତରେ ଟିକେ ବୁଝେଇ ଦିଅନ୍ତୁ। ଦେଖନ୍ତୁ, ଦେଶ ସ୍ୱାଧୀନ ହେବା ପରେ ପରେ ଯେତେବେଳେ ଦେଶ ବିଭାଜନ ହେଲା, କିଛି ମାନେ ଧର୍ମ ଭିତ୍ତିକ ଦୁଇଟି ସମ୍ପ୍ରଦାୟ କାରଣରୁ ରାଷ୍ଟ୍ର ବିଭାଜନ ହେଲା। କିଛି ବ୍ୟକ୍ତି ଭାରତରେ ଭାରତ ଛାଡ଼ିକି ପାକିସ୍ତାନ ପଳେଇଲେ, କିଛି ମଧ୍ୟ ପାକିସ୍ତାନ ଛାଡ଼ିକି ଭାରତକୁ ଆସିଲେ। ତ ସେତେବେଳେ ଯେଉଁ ସବୁ ସମ୍ପତ୍ତି ଗୁଡ଼ିକ ରହିଗଲା, ସେଇ ସମ୍ପତ୍ତି ଗୁଡ଼ିକୁ ବିଭିନ୍ନ ସମୟରେ ତାକୁ ଦାନ ସମ୍ପତ୍ତି ବୋଲି କହିକି ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ତାକୁ ୱାକଫ ସମ୍ପତ୍ତି ବୋଲି ଘୋଷଣା କରିନେଇଛି। ଏବଂ ଏଇ ଯେଉଁ ୱାକଫ ଶବ୍ଦ, ଏହାର ଗୋଟେ ବ୍ୟାପକତା ଅଛି ଏବଂ ଏହା ଆମ ଭାରତୀୟ ଶବ୍ଦ ନୁହେଁ ଏବଂ ବିଦେଶୀ ଶବ୍ଦରୁ ଏହା ଆସିଛି, ଯେଉଁଥିରେ ତାର ପ୍ରକୃତ ଅର୍ଥ ଖୋଜିଲେ ଏ ଦାନ ସମ୍ପତ୍ତି ବୋଲି କୁହାଯିବ। ତ ତାକୁ କିଏ ଦାନ କଲା, କ'ଣ କଲା, ଇଏ ବହୁତ ବିଷୟ ଲମ୍ବା ଅଛି। କିନ୍ତୁ ଏହା ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଘୋଷିତ ସମ୍ପତ୍ତି ବୋଲି ଆମେ କହିବା, ଯେଉଁ ୱାକଫ ସମ୍ପତ୍ତି ଯେଉଁ କାହାକୁ କହୁଛେ। ଏହି ବିଲ୍ରେ ଏମିତି କ'ଣ ରହିଛି ଯେ ମୁସଲମାନ ମାନେ ଏହାର ଏଇ କ'ଣ ସଂଶୋଧନ ହେଇଛି କି ମୁସଲମାନ ମାନେ ଏହାର ବିରୋଧ କରୁଛନ୍ତି? ଏଠି ମୁଁ ଗୋଟେ କଥା କହିବି ଯେ ଏହା ପ୍ରଥମ ଥର ସଂଶୋଧନ କି ନୁହେଁ, ଅନେକ ଥର ଏହା ସଂଶୋଧନ ହେଇଛି। ଯେତେବେଳେ ଯେତେବେଳେ ଆପଣମାନେ ସମସ୍ତେ ବି ଆମେ ପ୍ରାଜ୍ଞ ବିଜ୍ଞ ଲୋକମାନେ ଜାଣିବା ଦରକାର ଯେ ଯେତେବେଳେ ଯେତେବେଳେ କୌଣସି ଆଇନରେ କୌଣସି ଭୁଲ ଜିନିଷ ରହିଯାଇଥାଏ, ତାକୁ ସାମ୍ବିଧାନିକ ବ୍ୟବସ୍ଥାରେ ଆଣିବା ପାଇଁ ତାର ସଂଶୋଧନ କରାଯାଇଥାଏ। ଠିକ୍ ସେଇଭଳି ୱାକଫ ଆଇନ ଏକ ମାନେ ଆମେ ଯାହାକୁ ଅଦରୱାଇଜ୍ କିଛି ବ୍ୟକ୍ତିମାନେ କହୁଛନ୍ତି ଡ୍ରାକୋନିଆନ ଲ, ମାନେ ଗୋଟେ ଏକଛତ୍ରବାଦ ଆଇନ ଭଳି ସିଏ ହେଇଥିଲା। ତେଣୁ ସେ ଆଇନ ସମ୍ପୂର୍ଣ୍ଣ ସମ୍ବିଧାନ ଯେଉଁଠି ଶେଷ, ୱାକଫ ସେଇଠି ଆରମ୍ଭ, ଏଇଭଳି ମଧ୍ୟ କୁହାଯାଇପାରେ। ମାନେ ସମ୍ବିଧାନର ଦରଜା ଭିତରେ ସେ ଆସୁନଥିଲା। ତେଣୁ ତାକୁ ପରିବର୍ତ୍ତନ କରିବା ନିହାତି ଆବଶ୍ୟକତା ଥିଲା ଏବଂ ସେଇ କାରଣରୁ ବା ଭାରତର ସମ୍ବିଧାନକୁ ଯେଉଁମାନେ ମାନୁଛନ୍ତି, ସେଇଭଳି ବ୍ୟକ୍ତିମାନେ ନିଶ୍ଚିତ ଭାବରେ ବସିକିରି ଏକୁ ସଂଶୋଧନ କରିଛନ୍ତି ଏବଂ ଏ ସଂଶୋଧନ ସମାଜ ଅନୁମୁଖୀ ସଂଶୋଧନ, ସମାଜର ଆବଶ୍ୟକତାକୁ ନେଇକି ହେଇଛି। ଏ ସଂଶୋଧନ ସଂଶୋଧନ କାହାର କ୍ଷତି କରିବା ପାଇଁ ହେଇନାହିଁ। କିନ୍ତୁ ଯେଉଁଭଳି ଭାବରେ କୌଣସି ନିୟମକୁ ମାନିବା ପାଇଁ କିଛି ବ୍ୟକ୍ତି ଅରାଜି ଥାନ୍ତି, କାରଣ ନା ସେମାନଙ୍କର ତା କାରଣରୁ କ୍ଷତି ହେବ। ତେଣୁ ସେଇଭଳି କିଛି ବ୍ୟକ୍ତିମାନେ, ଯେଉଁମାନେ ମୁତୱାଲି ନାଁରେ, ମାନେ ରକ୍ଷକ ନାଁରେ ସେ ସମ୍ପତ୍ତିକୁ ଉପଭୋଗ କରୁଛନ୍ତି ଏବଂ ଘୋଷଣା କରିଦେଇକିରି ୱାକଫ ସମ୍ପତ୍ତି ବୋଲି କହିକି ତାକୁ ବ୍ୟବହାର କରୁଛନ୍ତି, ତାହାର ଉଦ୍ବୃତ ସମ୍ପତ୍ତି ଯାହା ହେଉଛି, ମାନେ ଯେମିତି ତାର ଧରନ୍ତୁ ମାସିକ ଭଡ଼ା ହେଲା କି କୌଣସି ଲାଭ ତା ଦେହରୁ ଆସିଲା, ସେଗୁଡ଼ିକ ଉପଭୋଗ କରୁଛନ୍ତି, ସେଇମାନେ ହିଁ ଏହାକୁ ବିରୋଧ କରୁଛନ୍ତି। ପ୍ରକୃତ ଯଦି ମୁସଲମାନ ସମାଜ ୱାକଫ କ'ଣ, ଏବଂ ଅନେକ ମୁସଲମାନ ବ୍ୟକ୍ତିମାନେ ମଧ୍ୟ ଏଥିରେ କ୍ଷତିକାରକ ହେଇଛନ୍ତି। ମୁଁ ଗୋଟେ ଉଦାହରଣ ଆପଣଙ୍କୁ କହିବି। ଏ ପାଖରେ ଯାଜପୁରର ଗୋଟେ ଜଣେ ବୁଢ଼ୀ ମାଉସୀ, ମୁସଲମାନ ମାଉସୀ ଜଣେ, ସିଏ ହଠାତ୍ ଦିନେ ଆସିକିରି କିଛି ଅଧିବକ୍ତା ବନ୍ଧୁମାନଙ୍କୁ କହିଲେ ଯେ ମୋର ଏ ସମ୍ପତ୍ତିଟିକୁ ସୁରକ୍ଷା ଦିଆଯାଉ, କାହିଁକିନା ମୋର ସ୍ୱାମୀ ମଲା ପରେ ସେଇଟା ହିଁ ମୋର ଏକମାତ୍ର ସମ୍ପତ୍ତି ଥିଲା ଯେଉଁଥିରେ ମୁଁ ଚଳୁଥିଲି। କାହିଁକି ଆପଣଙ୍କର ପୁଣି ଅସୁବିଧା କ'ଣ ହେଲା ନା, କିଛି ବ୍ୟକ୍ତି ଏବେ 8 ଦିନ ହେଲା ଯାଇକି ତାକୁ ୱାକଫର ବୋଲି କହିକିରି ମୋତେ ସେଠୁ ବିତାଡ଼ିତ କରୁଛନ୍ତି ଏବଂ ତାଙ୍କର ନିୟମ ଅନୁସାରେ ଯଦି ୱାକଫ ଘୋଷଣା କରିଦେଲେ ଅନ୍ୟ ଯିଏ ଅନୁପ୍ରବେଶ କରିବ ତାହା ଅପରାଧୀ ହେଇଯିବ। ତେଣୁ ମୋତେ ବିତାଡ଼ିତ କରୁଛନ୍ତି। ଏବଂ ଯେତେବେଳେ ଯେଉଁ ଅଧିବକ୍ତା ବନ୍ଧୁମାନଙ୍କୁ ସିଏ କହିଲେ, ସେତେବେଳେ ଦେଖାଗଲା ଯେ ସିଏ ତାକୁ ସୁରକ୍ଷା ଦେବା ସମ୍ଭବ ନୁହେଁ, କାହିଁକିନା ତାଙ୍କର ଗୋଟିଏ ଟ୍ରିବ୍ୟୁନାଲ ଅଛି ଆଉ ସେଇ ଟ୍ରିବ୍ୟୁନାଲ ହିଁ ଏସବୁ ଜିନିଷକୁ ସମାଧାନ କରିବ ଆଉ ତାଙ୍କ ଘୋଷଣା, ସାଧାରଣ ଘୋଷଣାରେ ୱାକଫ ହେଇଯିବ ସମ୍ପତ୍ତି। ସେ ଯେଉଁ ମାଉସୀଙ୍କର ସମ୍ପତ୍ତି ପଳେଇଲା, ବହୁତ ମୁସଲମାନ ମହିଳା, ମୁସଲମାନ ବ୍ୟକ୍ତିମାନେ ଆଉ ଯେଉଁମାନେ ଦରିଦ୍ରତମ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କର ମୂଲ୍ୟବାନ ସମ୍ପତ୍ତି କେଉଁଠି ନା କେଉଁଠି ଟିକେ ଅଛି, ସେଗୁଡ଼ିକ ତା ୱାକଫ ନାଁରେ ହଡ଼ପ କରି ନେଉଛନ୍ତି। ଆଉ ଏଇ ଯେଉଁମାନେ ଠେକାଦାର ବୋଲି ଯେଉଁ ଆମେ କହିବା ଯେ ତାଙ୍କର ମୁଲା ମୌଲବୀ ବା ଯେଉଁ ଠେକେଦାର, ସେଇମାନେ ହିଁ ଏକୁ ୱାକଫକୁ ବିରୋଧ କରୁଛନ୍ତି। ପ୍ରକୃତ ତଥ୍ୟ ଯଦି ସମସ୍ତ ମୁସଲମାନ ସମାଜର ବ୍ୟକ୍ତିମାନେ ଜାଣିପାରିବେ, ତାହେଲେ କେବେ ୱାକଫକୁ ସେମାନେ ବିରୋଧ କରିବେ ନାହିଁ, କାହିଁକିନା ଏହା ସମସ୍ତଙ୍କର ସାମାଜିକ ସ୍ୱାର୍ଥ ପାଇଁକି ଏ ଆଇନଟି ତିଆରି ହେଇଛି। ଆଜ୍ଞା, ଏବେ ପଶ୍ଚିମବଙ୍ଗରେ ଯେଉଁ ହିଂସା ନିଆଁ ଜଳୁଛି, ତା ଉପରେ ହିନ୍ଦୁମାନେ ପ୍ରତାରିତ ହେଉଛନ୍ତି, ସେଠି ମୁସଲମାନ ମାନେ କାନୁନକୁ ହାତକୁ ନେଇ ଆଇନର ବିରୋଧରେ ଯାଉଛନ୍ତି, ଏସବୁ ଦେଖି ମଧ୍ୟ ପଶ୍ଚିମବଙ୍ଗ ସରକାର ଚୁପ୍ କାହିଁକି ଅଛନ୍ତି? ଏହାର ଦୁଇଟା ଦିଗ ମୁଁ ଆପଣଙ୍କୁ କହିବି। ପ୍ରଥମ ଦିଗ ହେଉଛି ଯେ ଏ ଆଇନଟି କେବଳ ହିନ୍ଦୁମାନେ କରିଛନ୍ତି କି? ପାର୍ଲାମେଣ୍ଟରେ ଭାରତର ଦେଶର ସର୍ବୋଚ୍ଚ ଗୃହ ବୋଲି ଯାହାକୁ ଆମେ କହୁଛେ ପାର୍ଲାମେଣ୍ଟ, ମାନେ ରାଜ୍ୟସଭା ଏବଂ ଲୋକସଭା, ଲୋକସଭା ଏବଂ ରାଜ୍ୟସଭା ଉଭୟ ସଦନରେ ପାରିତ ହେଲା ପରେ, ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଭ କଲା ପରେ ଗୋଟିଏ ଜିନିଷ ଆଇନରେ ପରିଣତ ହୁଏ। ଏ ୱାକଫ ଆଇନ ମଧ୍ୟ, ସଂଶୋଧନ ଆଇନ, ଇଏ ସମସ୍ତଙ୍କର ଅ, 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 ଦ୍ୱାରା ପାରିତ ହେଇଛି ଏବଂ ରାଷ୍ଟ୍ରପତିଙ୍କର ଅନୁମୋଦନ ଲାଭ କରିଛି। ସେଥିରେ କୌଣସି ହିନ୍ଦୁମାନେ କେବଳ ଏକୁ କରେଇଛନ୍ତି, ଏଭଳି ଭାବନା କିଛି ବାଂଲାଦେଶୀ, ରୋହିଙ୍ଗ୍ୟା ଏବଂ ଯେଉଁମାନେ ଦେଶଦ୍ରୋହୀ, ମାନେ ଦେଶରେ ବିଘଟନକାରୀ ବ୍ୟକ୍ତି, ସେଇମାନଙ୍କୁ ଆଣିକି ସେମାନଙ୍କୁ ଭୁଲ ବୁଝାମଣା ଦିଆଯାଉଛି। ସେମାନଙ୍କର ଶିକ୍ଷାଗତ କମି କାରଣରୁ ହଉ କିମ୍ବା ଗ୍ରହଣ କରିବାର ମାନସିକତା ନଥିବା କାରଣରୁ ଏଭଳି ଜିନିଷଟିକୁ କରାଯାଉଛି। ଏବଂ ସେଠି ଯେଉଁଭଳି ଭାବରେ ୱେଷ୍ଟବେଙ୍ଗଲରେ ବା ଯେଉଁ ଆମେ ପଶ୍ଚିମବଙ୍ଗରେ ମୁର୍ଶିଦାବାଦ ଏବଂ ଅନ୍ୟାନ୍ୟ ଅଞ୍ଚଳମାନଙ୍କରେ ଯେଉଁଭଳି ଭାବରେ ହିନ୍ଦୁମାନଙ୍କୁ ପ୍ରତାଡ଼ିତ କରାଯାଉଛି, ତାହା ଆଦୌ ଗ୍ରହଣୀୟ ନୁହେଁ ଏବଂ କରିବା ଉଚିତ ବି ନୁହେଁ। କାହିଁକି ନା ଜାଣିବା ଦରକାର ମୁସଲମାନ ସମାଜ, ସିଏ ଯେଉଁଭଳି ଭାବରେ କରୁଛନ୍ତି ଭୁଲ ଜିନିଷ, ଏଗୁଡ଼ିକ ନ ହେବା ଉଚିତ। ଆଉ ହିନ୍ଦୁମାନଙ୍କର ତ ଏହା ଦ୍ୱାରା ଏହା ପାରିତ ହୋଇନାହିଁ, ଏହା ଭାରତର ସର୍ବୋଚ୍ଚ ଗୃହ ଦ୍ୱାରା ପାରିତ ହେଇଛି। ତେଣୁ ପ୍ରତାରିତ କରିବା ଉଚିତ ନୁହେଁ। ଏବଂ ଯେଉଁ ଆପଣଙ୍କର ଦ୍ୱିତୀୟ ଇଏଟି ହେଉଛି ପଶ୍ଚିମବଙ୍ଗ ସରକାର ନୀରବ କାହିଁକି ରହୁଛି? ପଶ୍ଚିମବଙ୍ଗ ସରକାର, ଆମେ ଅତୀତରେ ମଧ୍ୟ ଅନେକ ଗୁଡ଼ିଏ ଘଟଣା ଦେଖିଛେ ଯେ ସେମାନେ ଗୋଟିଏ ମାନେ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁକି ପଶ୍ଚିମବଙ୍ଗ ସରକାର ଏଭଳି ମାନେ ପଦକ୍ଷେପ ମାନ ନେଉଛନ୍ତି। ଏବଂ ତାଙ୍କର ପ୍ରକୃତରେ ସମ୍ବିଧାନର ସୁରକ୍ଷା, ପ୍ରତି ବ୍ୟକ୍ତିର ସୁରକ୍ଷା ଦେବା ହେଉଛି ରାଜ୍ୟ ସରକାରର କର୍ତ୍ତବ୍ୟ ଯେ ବ୍ୟକ୍ତିଗତ ଭାବରେ, ମାନେ ବ୍ୟକ୍ତିର ଜୀବନ ଏବଂ ଧନ, ଏ ଦୁଇଟାର ସୁରକ୍ଷା ଦେବା ରାଜ୍ୟ ସରକାର ହାତରେ, କାହିଁକିନା ହୋମ୍ ଡିପାର୍ଟମେଣ୍ଟରେ ରାଜ୍ୟ ସରକାରକୁ ଇଏ କରନ୍ତି। କିନ୍ତୁ ପଶ୍ଚିମବଙ୍ଗ ସରକାର ସେଥିରେ ଫେଲ୍ ହେଉଛନ୍ତି ଏବଂ ସେଥିରେ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ହିନ୍ଦୁମାନଙ୍କୁ ପ୍ରତାରିତ କରୁଛନ୍ତି ଏବଂ ମୁସଲମାନଙ୍କର ଭୋଟକୁ ଥୋକ ଭୋଟ କରିବା ପାଇଁକି ସେମାନେ ସେଥିରେ ଲାଗି ପଡ଼ିଛନ୍ତି। ଓଡ଼ିଶାରେ ଯେଉଁ ଅନୁପ୍ରବେଶକାରୀମାନେ ଅଛନ୍ତି କିମ୍ବା ଆସିଛନ୍ତି, ସେମାନେ ଆଗକୁ ଯାଇ ଏଇ ଜମି ତାଙ୍କର ବୋଲି କହିବେନି ତ? ମୁଁ ପ୍ରଥମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି ଯେ ଅନୁପ୍ରବେଶକାରୀ, ସେ ଯେଉଁ ଶବ୍ଦ, ତାକୁ ଆମେ ବ୍ୟାଖ୍ୟା ଯଦି କରିବା, ସେମାନେ କ'ଣ ଭାରତୀୟ କି? ସେମାନେ ତ ଅନୁପ୍ରବେଶକାରୀ, ତେଣୁ ତାଙ୍କର ଏଭଳି ତ ଆସିବା କଥା ନୁହେଁ। କିନ୍ତୁ ଯଦି ପୁରୁଣା ଆଇନ ଥିଲା, ସେ ଆଇନ ଅନୁସାରେ ଆବଶ୍ୟକ ପଡ଼ିଥିଲେ ସେମାନେ ମଧ୍ୟ ୱାକଫ ବୋଲି ଘୋଷଣା କରିଦେଇଥାନ୍ତେ। ଯାହା ଆପଣଙ୍କର ଥିଲା ଯେ ୱାକଫ ୱିଥ୍ ମାନେ ବାଇ ୟୁଜର, ମାନେ କିଛି ଦିନ ବ୍ୟବହାର କଲା ପରେ ତାହା ୱାକଫ ବୋଲି ଘୋଷଣା କରିଦେବେ ବୋଲି ସେମାନଙ୍କର ଥିଲା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଆଇନ ଆସିଛି, ଏ ଆଇନରେ ସେମାନେ ଆଉ ଏଥିରେ ହେଇପାରିବେ ନାହିଁ, ସଫଳ ହେଇପାରିବେ ନାହିଁ। ଓଡ଼ିଶାରେ ୱକଫର କେତେ ଜମି ଅଛି? ପ୍ରାୟ 8000 ଏକରରୁ ଉର୍ଦ୍ଧ୍ୱ ଜମି, ମାନେ ଯାହା ଆମ ପାଖରେ ଅଳ୍ପ କିଛି ଡାଟା ଅଛି, ପ୍ରାୟ 80,000 ଏକର, ସରି, 80,000 ଏକରରୁ ଅଧିକ ଜମି। ମାନେ ଏକରକମ ଓଡ଼ିଶା ସରକାରଙ୍କ ପରେ ଦ୍ୱିତୀୟ ସର୍ବବୃହତ ଧନୀଶାଳୀ ଯଦି ଜମି ଥିବା କାହାକୁ ଦେଖାଯିବ, ତାହେଲେ ଏ ହେଉଛି ୱାକଫର। ତେଣୁ ଏଭଳି ନ ହେବା ଉଚିତ ଏବଂ ଅନେକ ଜମି ଘୋଷଣା କରିଦିଆଯାଇଛି। ଯିଏ ଯେଉଁଠି ପୁରୁଣା ଖଞ୍ଜର ଅଛି, ସେଠି ଦୁଇଟା ଇଟା ପକାଇ ଦେଇକି ଗୋଟେ ନେଳି ଚାଦର ପକାଇଦେଲେ ସେଇଟା ୱାକଫ ସମ୍ପତ୍ତି ବୋଲି କହିଦିଆଯାଉଛି। ଏହା ଆଦୌ ଆଇନ ସମ୍ମତ ନୁହେଁ। ବେଆଇନ ଭାବରେ ୱାକଫ ସମ୍ପତ୍ତି ବୋଲି ଅନେକ ଘୋଷଣା ହେଇଛି, ଯାହାକୁ ବର୍ତ୍ତମାନ ଆଉ ରାଜ୍ୟ ସରକାରଙ୍କର କମିଶନ ମାନେ ଏବଂ ବିଶେଷ ଭାବରେ କଲେକ୍ଟର ମାନେ ତାକୁ ତଦାରଖ କରିବେ ଏବଂ ଯଦି ସେ ପ୍ରକୃତରେ ୱାକଫ ପାଇଁ ଯୋଗ୍ୟ ନଥିବ ଏବଂ ତା ପାଇଁ କୌଣସି କାଗଜାତ ନଥିବ, ତାହେଲେ ସେଗୁଡ଼ିକ ପୁଣି ସରକାରଙ୍କ ହାତକୁ ଫେରିଯିବ। ୱାକଫ ଅନ୍ତର୍ଗତ ସମସ୍ୟା ବା ସମାଧାନ ଯୋଉ ରହିଛି ଆମର, ସେମାନେ ସେଗୁଡ଼ିକ କିପରି ସମାଧାନ କରିବେ ବୋଲି ଆପଣ ଭାବୁଛନ୍ତି? ଦେଖନ୍ତୁ, ଆଗରୁ କେବଳ ଟ୍ରିବ୍ୟୁନାଲ ଥିଲା ଏବଂ ଯେଉଁ ଟ୍ରିବ୍ୟୁନାଲରେ କେବଳ ସେମାନଙ୍କର ମୁସଲମାନ ସମ୍ପ୍ରଦାୟର ଜ୍ଞାନ ଥାଉ ନଥାଉ କିଛି ବ୍ୟକ୍ତି ସେଥିରେ ରହୁଥିଲେ। ବର୍ତ୍ତମାନ ଏ ସଂଶୋଧନରେ କିଛି judicial officer, retired judicial officer, retired ଏବଂ ପ୍ରେଜେଣ୍ଟ ଆଇଏଏସ୍ ଅଫିସର, ଏମାନେ ମଧ୍ୟ ରହିକିରି ଏକୁ ବିଚାରକୁ ନେବେ ଏବଂ ତାହା ମଧ୍ୟ ଅଦାଲତର ପରିସରଭୁକ୍ତ ହେବ। ପୂର୍ବରୁ ଏହା ଅଦାଲତର ପରିସରଭୁକ୍ତ ହେଉନଥିଲା। ତେଣୁ ଅଦାଲତର ପରିସରଭୁକ୍ତ ନ ହେଉଥିବା କାରଣରୁ ଏହା ଏକ ପ୍ରକାର ଏକଛତ୍ରବାଦ ଆଇନ ଭଳି ସେମାନେ ତାକୁ ବ୍ୟବହାର କରିକି ତାଙ୍କର ଯେଉଁ ମୁଲା ମୌଲବୀ ବା ଯେଉଁମାନେ ମୁତୁଆଲି, ଯେଉଁମାନେ ଆମେ ଗୁମାସ୍ତା ବୋଲି ଯାହାକୁ କହୁଛେ, ଯେ ରକ୍ଷକ ଥିଲେ, ସେମାନେ ମାଡ଼ି ବସିକି ତାକୁ ନେଇଯାଉଥିଲେ। ଏଇ ବିଲ୍ ଦ୍ୱାରା ଅଧିକ ପ୍ରତାରିତ ସବୁଠୁ କିଏ, ମୁସଲମାନ ସମ୍ପ୍ରଦାୟ ନା ହିନ୍ଦୁ? ଦେଖନ୍ତୁ, ମୁଁ ତ ନିଶ୍ଚିତ ଭାବରେ କହିବି ଯେ ମୁସଲମାନ ସମ୍ପ୍ରଦାୟ ପ୍ରତାରିତ ହେଇଛନ୍ତି। କିନ୍ତୁ ବିଶେଷ ଭାବରେ ଦେଖନ୍ତୁ, ଯେଉଁ ହିନ୍ଦୁ ଜମିଦାର ମାନେ ଥିଲେ, ହିନ୍ଦୁ ଜମିଦାରମାନଙ୍କ, ହିନ୍ଦୁ ଜମିଦାର କାହିଁକି ୱାକଫକୁ ଦବ ସମ୍ପତ୍ତି? କେବେ ନା କେବେ ଯାଇକି କେହି, ଧରନ୍ତୁ ମୋର 500 ଏକର ଜମି ପଡ଼ିଛି କି 1000 ଏକର ଜମି ପଡ଼ିଛି, ସବୁବେଳେ ଦେଖିବା ସମ୍ଭବ ନୁହେଁ। ଗୋଟେ ସେ ଜମିର ଗୋଟେ କର୍ଣ୍ଣରରେ କେହି ଗୋଟେ ଦୁଇଟା ଇଏ ଲଗେଇ ଦେଇକିରି, ପତାକା ଲଗେଇ ଦେଇକି ବା ଯେଉଁ ଗୋଟେ ଚଦର ପକେଇ ଦେଇକିରି, ଦୁଇଟା ଇଟା ଥୋଇ ଦେଇକି କହିଲା ଏଇଟା ଗୋଟେ ପୀର ବା ୱାକଫ। ତେଣୁ ଏଇଭଳି ଅନେକ ସମ୍ପତ୍ତିକି ନେଇଯାଇଛନ୍ତି ବାଇ ଡିକ୍ଲାରେସନ୍, ଯେଉଁଟା ଆଦୌ କୌଣସି ଜମିଦାର ତାଙ୍କୁ ଦାନ କରିନାହାନ୍ତି କିମ୍ବା ଇଏ କରିନାହାନ୍ତି, ଘୋଷଣା କରିକିରି ସେମାନେ ନେଇଯାଇଛନ୍ତି, ଯେଉଁଟା ପୂର୍ବ ଆଇନରେ ଥିଲା। ଆଉ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭୁଲ ଜିନିଷ ଅଛି। ତେଣୁ ଏଥିରେ ଉଭୟ ପ୍ରତାରିତ ହେଇଛନ୍ତି। ଆଉ ବିଶେଷ ଭାବରେ ପ୍ରମୁଖ ଜାଗା ଯେଉଁଟା ସରକାରଙ୍କ ଜାଗା ଥିଲା, ତାକୁ ୱାକଫ କରିଦେବା କାରଣରୁ ପୁତ୍ରରୂପୀ ସମାଜ ଯେଉଁଟା ଅଛି, ଭାରତର ପୁତ୍ରରୂପୀ ସମାଜ ହେଉଛନ୍ତି ହିନ୍ଦୁ ସମାଜ ଏବଂ ଓଡ଼ିଶାରେ ମଧ୍ୟ ପ୍ରକୃତରେ ଯଦି ଆପଣମାନେ ସମସ୍ତେ ଦେଖିବେ, ଭାରତ ଓଡ଼ିଶା ମଧ୍ୟ ହିନ୍ଦୁ ବହୁଳ ରାଜ୍ୟ। ତେଣୁ ରାଜ୍ୟ ସରକାରଙ୍କର ସମ୍ପତ୍ତିକି ଯଦି ୱାକଫ ଘୋଷଣା କରାଗଲା, ତାହେଲେ ସେଠି ନିଶ୍ଚିତ ଭାବରେ ସେଠି ଯେଉଁ ଅଧିକ ଯେଉଁ ସମାଜର ବ୍ୟକ୍ତି ଅଛନ୍ତି, ସେମାନେ କ୍ଷତିଗ୍ରସ୍ତ ହେଉଛନ୍ତି ହିଁ ହେଉଛନ୍ତି। ଏହା ଏଥିରେ ଦ୍ୱିଧା କରିବାର କିଛି ନାହିଁ। ଯୋଉ ସଂଶୋଧିତ ବିଲ୍ରେ ୱାକଫ ବୋର୍ଡର କେମିତି ତାଙ୍କର ଶକ୍ତି ବୃଦ୍ଧି ବା ଅଭିବୃଦ୍ଧି ହେବ ବୋଲି ଆପଣ ଭାବୁଛନ୍ତି? ଦେଖନ୍ତୁ, ଯେତେବେଳେ ତାହା ଆଇନ ପରିସରଭୁକ୍ତ ନଥିଲା, ଏପରିକି ସୁପ୍ରିମକୋର୍ଟ, ହାଇକୋର୍ଟ ମଧ୍ୟ ଏହା ଉପରେ କୌଣସି ଅଧିକାର ଜଟେଇ ପାରୁନଥିଲେ, କୌଣସି ଆଇନ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିପାରୁନଥିଲେ। ତେଣୁ ବର୍ତ୍ତମାନ ଏଇ ସଂଶୋଧନ ଆଇନ ଯେଉଁ ଆସୁଛି, ଏ ସଂଶୋଧନ ଆଇନ ହେଲା ପରେ ନିଶ୍ଚିତ ଭାବରେ ସମସ୍ତ ସମାଜର ବ୍ୟକ୍ତି ଏବଂ ବିଶେଷ ଭାବରେ ଆମେ ସମସ୍ତେ, ବହୁତ ଲୋକ କହୁଛନ୍ତି ନା, ମାନେ law will take its own course। ତେଣୁ ଆଇନ ବାଟରେ ସବୁ ଜିନିଷ ଚାଲିବାଟା ଆବଶ୍ୟକତା ଅଛି। ଯଦି କେହି କେବେ ଭାରତର ସମ୍ବିଧାନକୁ ବା ଭାରତର ବ୍ୟବସ୍ଥାକୁ, ଆଇନ ବ୍ୟବସ୍ଥାକୁ ମାନିବା ପାଇଁକି ମନା କରେ ବା ଏ ଆଇନ ବିରୁଦ୍ଧରେ ଯିବା ପାଇଁକି ଚେଷ୍ଟା ମାନେ ଭାବେ, ତାହେଲେ ତାହା ମୁଁ ନିଶ୍ଚିତ ଭାବରେ କହିବି ଏହା ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ, ଅସମ୍ବିଧାନିକ ଏବଂ ଅନ୍ୟାୟ ମଧ୍ୟ। ଏଇ ଯୋଉ ସଂଶୋଧନ ଆଇନଟି ହୋଇଛି, ଏହା ଆମ ସମ୍ବିଧାନର ଧାର୍ମିକତା କିମ୍ବା ସମନ୍ୱୟ ସହିତ କୌଣସି ପ୍ରକାର ସମ୍ପର୍କ ରଖେ କି? ଦେଖନ୍ତୁ, ମୁଁ ତ ଭାବୁଛି ଯେ ସମ୍ବିଧାନକୁ କିଛି ବ୍ୟକ୍ତି, ତେଣୁ ମୁଁ ମାନେ ସ୍ପଷ୍ଟ କରିଦେବାକୁ ଚାହୁଁଛି, କିଛି ବ୍ୟକ୍ତି ଆମେ ସମସ୍ତଙ୍କ ଆଗରେ ଧର୍ମ ନିରପେକ୍ଷ ସମ୍ବିଧାନ ବୋଲି ଦୁହାଇ ଦେଇ ବହୁତ ଗହଳି କରୁଥିଲେ ବା ବହୁତ ଚିଲଉଥିଲେ। କିନ୍ତୁ ଆଜି ସେଇମାନେ ଏଇ ୱାକଫ ଇଏରେ ମଧ୍ୟ ଚିଲଉଛନ୍ତି, ୱାକଫ ସଂଶୋଧନର ବିରୁଦ୍ଧରେ। ଯଦି ଏହା ଧର୍ମନିରପେକ୍ଷ ସରକାର, ଧର୍ମନିରପେକ୍ଷ ରାଷ୍ଟ୍ର, ଧର୍ମନିରପେକ୍ଷ ସମ୍ବିଧାନ, ତାହେଲେ ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ପାଇଁକି ଗୋଟିଏ ନିର୍ଦ୍ଦିଷ୍ଟ ପ୍ରକାର ଆଇନକୁ ଏବଂ ଗୋଟେ ଡ୍ରାକୋନିଆନ ଲ ସେମାନଙ୍କ ହାତରେ ଦେଇ ଦେଇକରି ସବୁକୁ ଘୋଷଣା କରିବା ପାଇଁ, ଆପଣମାନେ ଅଳ୍ପ କିଛି ଦିନ ତଳେ ମଧ୍ୟ ଶୁଣିଥିବେ, ଦିଲ୍ଲୀ ହାଇକୋର୍ଟର ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ ଯେଉଁଠି ସେମାନେ ଆଗରୁ ବାର ଆସୋସିଏସନ କରୁଥିଲେ, ତାକୁ ମଧ୍ୟ ସେମାନେ ଘୋଷଣା କରିଦେଲେ ଯେ ଏଇଟା ହେଉଛି ୱାକଫ ଏରିଆ। ଏବଂ କେବେ ନା କେବେ ସେ ଲାଲକିଲ୍ଲା, ଦେୱାନି ଆର୍ମସ, ଦେୱାନି ଖାସ ସବୁକୁ ସେ ଘୋଷଣା କରିଦେବେ, ଏଗୁଡ଼ିକ ହେଉଛି ୱାକଫ ଅଞ୍ଚଳ। କାହିଁକିନା ୱାକଫ ବାଇ ୟୁଜର, ୱାକଫ ବାଇ ଡିକ୍ଲାରେସନ, ଏ ଯେଉଁ ସବୁ ଶବ୍ଦ ଥିଲା, ଏଗୁଡ଼ିକ ବର୍ତ୍ତମାନ ସଂଶୋଧନ ହେବା କାରଣରୁ ଏହା ସମ୍ବିଧାନକୁ ମାନେ ସମ୍ବିଧାନ ଅନୁଯାୟୀ ସଂଶୋଧନ ହେଇଛି ଏବଂ ଏହା ସମ୍ବିଧାନକୁ ନେଇକି ଚାଲିବା ପାଇଁ ହେଇଛି। ଏହି ସଂଶୋଧନ ଆମର ସମ୍ବିଧାନର ଧାର୍ମିକ ସ୍ୱାଧୀନତା ଏବଂ ଅଧିକାର ସହିତ ସମନ୍ୱୟ ରଖେ କି ଭାଇ? ସମ୍ପୂର୍ଣ୍ଣ ଭାବରେ ସମ୍ବିଧାନର ବ୍ୟବସ୍ଥା ଯାହା ଅଛି ଏବଂ ସମ୍ବିଧାନର ଯେଉଁ ଆଇନ ଅଛି, ସମ୍ବିଧାନ ଆଇନକୁ ନେଇକି ଏ ସଂଶୋଧନ ହେଇଛି। କାହିଁକିନା ଆମ ସମ୍ବିଧାନ କହୁଛି ଯେ ଆମେ ସର୍ବଧର୍ମ ସମଭାବ। ସେ ଯେଉଁ ସର୍ବଧର୍ମ ସମଭାବ ଭିତରେ ଏଥିରେ ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଏକ ମାନେ ସମ୍ପୂର୍ଣ୍ଣ ଜମିର ମାଲିକାନା ସରକାରୀ ବ୍ୟବସ୍ଥା ବାହାରେ ନିଜକୁ ମାଲିକ ବୋଲି ଘୋଷଣା କରିବାର ଯେଉଁ ବ୍ୟବସ୍ଥା ଥିଲା, ତାକୁ ପରିବର୍ତ୍ତନ ହେଇଛି ଏବଂ ସମ୍ବିଧାନ ଅନୁସାରେ ଏ ସଂଶୋଧନ ହେଇଛି। ସମ୍ବିଧାନର ଧାରା ଉପଧାରାକୁ ନେଇ ଏ ସମ୍ବିଧାନ ଏ ସଂଶୋଧନ ହେଇଛି। ଏଥିରେ ସମ୍ବିଧାନକୁ କୌଣସି କ୍ଷତି ପହଞ୍ଚାଉ ନାହିଁ ବା ସମ୍ବିଧାନର କୌଣସି ଧାରା ଉପଧାରାକୁ ଏହା ବିରୋଧାଭାସ କରୁନାହିଁ। ଏହି ବିଲ୍ ସଂଶୋଧନରେ ସମସ୍ତେ ଗୋଟେ କଥା କହୁଛନ୍ତି କି ସରକାର ଏକ ନୂଆ ଭୂମିକା ଏବଂ ଦାୟିତ୍ୱ ନେବାକୁ ଚେଷ୍ଟା କରୁଛି। ଏଥିରେ ଆପଣଙ୍କର ମତ କ'ଣ? ଦେଖନ୍ତୁ, ସରକାର ନୂଆ ଭୂମିକା, ନୂଆ ଦାୟିତ୍ୱ, ଏଇ ଯେଉଁଟା ଆମେ କହୁଛେ, ମୁଁ ତ କହିବି ଏହା ତ ବହୁତ ଦିନର ଆବଶ୍ୟକତା ଥିଲା। ମୁଁ ଯଦି ଏଇ ଜାଗାରେ ଯୁକ୍ତି ଦୃଷ୍ଟିରୁ ଆମେ ଯଦି କହିବା, ତାହେଲେ ପୂର୍ବ ସରକାରମାନେ ଯେତେବେଳେ ସମ୍ବିଧାନ ସଂଶୋଧନ କରିଥିଲେ, ଏଇ ଯେଉଁ ୱାକଫ ଲକୁ ସଂଶୋଧନ କରିଥିଲେ, ସେଗୁଡ଼ିକ କ'ଣ ଅନାବଶ୍ୟକ ଥିଲା କି? ସେତେବେଳେ ଏଇମାନେ ବିରୋଧ କରିଥିଲେ କି? ସମ୍ବିଧାନ ତ ସଂଶୋଧନ, ଏଇ ଯେଉଁ ୱାକଫ ଲ ତ ସଂଶୋଧନ ହେଇଛି, ଏହା ମୂଳ ଆଇନ କି? ସଂଶୋଧିତ ଆଇନ ବାରମ୍ବାର ହେଇଛି। ଆଉ ଯେଉଁମାନେ ବାରମ୍ବାର ସଂଶୋଧନ ଆଣିଥିଲେ, ଆଜି ସେଇମାନେ ସଂଶୋଧନକୁ ବିରୋଧ କରୁଛନ୍ତି। ଆଉ ପର୍ଟିକୁଲାରଲି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବ୍ୟକ୍ତିମାନେ, ମୁଁ ନାଁ ନେବାକୁ ପଛେଇବି ନାହିଁ, କଂଗ୍ରେସ, ସପା, ବସପା, ଯେଉଁ ଆପଣଙ୍କର ତେଜସ୍ୱୀ ଯାଦବଙ୍କର ଯେଉଁ ଆରଜେଡି ଏବଂ ଓଡ଼ିଶାର ମଧ୍ୟ କିଛି ବନ୍ଧୁମାନେ ସେଥିରେ ମଧ୍ୟ ବହୁତ ଜୋରରେ ଚିଲଉଛନ୍ତି ଏବଂ ଜଣା ପଡ଼ିଗଲା ଯେ ଏମାନେ ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ସହଯୋଗ କରିବା ପାଇଁ ରାଜନୈତିକ ଦଳ ଗଠନ କରିଛନ୍ତି ଏବଂ ତାଙ୍କର ଯେଉଁ ହିଡେନ୍ ଏଜେଣ୍ଡା ଅଛି, ସେ ହିଡେନ୍ ଏଜେଣ୍ଡାକୁ ୱାକଫ ଆଇନକୁ ସଂଶୋଧନ ନ କରି ତାକୁ କାର୍ଯ୍ୟକାରୀ କରିବା ପାଇଁକି ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଭାରତର ଅଖଣ୍ଡତାକୁ କ୍ଷୁଣ୍ଣ ପହଞ୍ଚାଇବା, ଅକ୍ଷୁଣ୍ଣ ନ ରଖିକି ଭାରତର ଅଖଣ୍ଡତା କ୍ଷୁଣ୍ଣ ହେବ ଏବଂ ସମ୍ପତ୍ତି ସେମାନେ ମାଡ଼ି ବସିବେ, ଏଭଳି ଏକ ଆଇନ ତିଆରି କରିଥିଲେ, ଯାହା ପରିବର୍ତ୍ତନ ହେବା ଆବଶ୍ୟକତା ଥିଲା। ଏବଂ ଏ ସଂଶୋଧନ ସମ୍ପୂର୍ଣ୍ଣ ଭାବରେ ସମ୍ବିଧାନ ସହଯୋଗରେ ହେଇଛି ଏବଂ ସମ୍ବିଧାନ ଆବଶ୍ୟକତା ଅନୁସାରେ ହେଇଛି। ପ୍ରକୃତରେ ୱାକଫରେ କ'ଣ ସଂଶୋଧନ କରାଯାଇଛି? ଦେଖନ୍ତୁ, ଯେଉଁଗୁଡ଼ିକ କୌଣସି କାରଣ ନଥାଏ, ଆପଣ ଯଦି କେବେ ମାନେ ଦେଖିଥିବେ ଯେ ଅନେକ ଜାଗାରେ ଗଲାବେଳେ ମାନେ ରେଲୱେ ଷ୍ଟେସନ କଡ଼ରେ ଗୋଟେ ପୁରା ଏକଦମ ଗୋଟେ ହଠାତ୍ ଗୋଟେ ଜାଗାରେ ଗୋଟେ ନେଳି ଚଦର ଘୋଡ଼ା ହେଇଥିବ ଆଉ ସେ ଜାଗାଟିକୁ ରାସ୍ତା ଉପରେ ଆପଣ ତାକୁ ପରିବର୍ତ୍ତନ କରିପାରିବେନି। କାହିଁକି ନା ଏଇଟା ୱାକଫ ସମ୍ପତ୍ତି ଆଉ ୱାକଫ ସମ୍ପତ୍ତିରେ କାହାର ଅଧିକାର ନାହିଁ ଆଉ କେବଳ ତାଙ୍କ ମୁତୱାଲି ବା ତାଙ୍କର ଯେଉଁମାନେ ଇଏ ସେଇମାନଙ୍କର ଅଧିକାର ବୋଲି କହିକି ସାବ୍ୟସ୍ତ କରାଯାଉଥିଲା। ଏବଂ ତାହା କେବେ ୱାକଫ ହେଲା, କେବେ ସେ ସମ୍ପତ୍ତି ୱାକଫକୁ ଆସିଲା, ଏଭଳି କୌଣସି ଜିନିଷ ନଥିଲା। ଏବଂ ଯେଉଁଠି ଯେଉଁଠି ମୂଲ୍ୟବାନ ସମ୍ପତ୍ତି ଏବଂ ଆବଶ୍ୟକତା ଯୁକ୍ତ ଜିନିଷ ଥିଲା, ତାକୁ ସେମାନେ ୱାକଫ କହିକିରି ନିଜ ଅକ୍ତିଆରକୁ ନେଇଯାଉଥିଲେ, ଯାହା ସଂଶୋଧନ ହେବା ନିହାତି ଆବଶ୍ୟକତା ଥିଲା। ଏଭଳି ଯେଉଁ ବେନିୟମ କାର୍ଯ୍ୟ ଚାଲିଥିଲା, ତାର ଅନ୍ତ ହେବା ନିହାତି ଆବଶ୍ୟକତା ଥିଲା। ତେଣୁ ସେଭଳି କରାଯାଇଛି। ଏହା କୌଣସି ବ୍ୟକ୍ତି ବା ସମ୍ପ୍ରଦାୟକୁ କ୍ଷତି ପହଞ୍ଚାଇବା ପାଇଁ କରାହେଇଯାଇ ନାହିଁ। ଏହା ଭାରତର ଏକତା, ଅଖଣ୍ଡତା ଏବଂ ଭାରତର ଯେଉଁ ସମ୍ପୂର୍ଣ୍ଣ ସମାଜର ଯେଉଁ ସମ୍ପତ୍ତି ଅଛି, ତାର ସୁରକ୍ଷା ପାଇଁ ଏଭଳି ସଂଶୋଧନ ହେଇଛି। ଏହା କୌଣସି ସମ୍ପ୍ରଦାୟର ବିରୋଧରେ କରାଯାଇ ନାହିଁ। ସଂଶୋଧନ ପରେ ଏହା ବୋର୍ଡ ଅନ୍ତର୍ଗତ ରହିବ ନା ସରକାରୀ ନିୟନ୍ତ୍ରଣକୁ ଆସିଯିବ? ଦେଖନ୍ତୁ, ଏଥିରେ ଦୁଇଟା କଥା ଅଛି। ବର୍ତ୍ତମାନ ତ ସୁପ୍ରିମକୋର୍ଟରେ ଏ ଇସ୍ୟୁ ପେଣ୍ଡିଂ ଅଛି। ଫିର୍ ବି ମୁଁ କହିବି ଯେ ଯେଉଁ ସଂଶୋଧନରେ ଯାହା ଯାହା କରାଯାଇଛି, ଯେଉଁଠି ଆବଶ୍ୟକତା ଅଛି, ତାହା ସମ୍ପୂର୍ଣ୍ଣ ବୋର୍ଡ ଅଣ୍ଡରରେ ରହିବ ନାହିଁ। ଏହା ଆଇନ ପରିସରଭୁକ୍ତ ହେଇକି ଚାଲିବ। ଯଦି ୱାକଫ ବୋର୍ଡର ଏହି ନିୟମ ଗୁଡ଼ିକ ହିନ୍ଦୁମାନଙ୍କୁ କ୍ଷତି ପହଞ୍ଚାଉଥିଲା, ତେବେ ବିଭିନ୍ନ ରାଜନୈତିକ ଦଳ ଯେମିତିକି ବିଜେଡି, କଂଗ୍ରେସ, ସେମାନେ କ'ଣ ହିନ୍ଦୁମାନଙ୍କ ପାଇଁ ଚିନ୍ତିତ ନୁହନ୍ତି କି? କେବେ ବି ନଥିଲେ, ଏବେ ବି ନାହାନ୍ତି। ନିଶ୍ଚିତ ଭାବରେ କହିବି, ସେମାନେ ବହେସ କରନ୍ତୁ, ଆସନ୍ତୁ, କଥା ହୁଅନ୍ତୁ। କେବେ ବି ସେମାନେ ନଥିଲେ ହିନ୍ଦୁମାନଙ୍କ ସପୋର୍ଟରେ, କେବେ ବି, ଏବେ ବି ନଥିଲେ, କେବେ ବି ନାହାନ୍ତି। କେବଳ ନିଜର ରାଜନୈତିକ ରୁଟି ସେକିବା ପାଇଁ କେବେ କେବେ ନିଜକୁ ଦେଖେଇ ହୁଅନ୍ତି, ଯାଇକରି ମନ୍ଦିର ଆଉ ପଇତା ପକେଇ ପକାନ୍ତି ବିଭିନ୍ନ କଥା। ଆପଣ ତ ମାନେ ଯଦି କହିବେ, ମୁଁ କହିବା ପାଇଁ ପଛେଇବି ନାହିଁ। ଆମେ ସମସ୍ତେ ଦେଖିଛେ, ଯେଉଁଦିନ ସୋମନାଥ ମନ୍ଦିର ଗଲେ ରାହୁଲ ଗାନ୍ଧୀ, ସେଦିନ ଗୋଟେ ନଙ୍ଗଳ ଦୌଡ଼ି ମୋଟରରେ ପଇତା ପକେଇ ଦେଇଥିଲେ। ତାହେଲେ କ'ଣ ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ ହେଉଛନ୍ତି ହିନ୍ଦୁ ହେଇଗଲେ? ଏବଂ ରାହୁଲ ଗାନ୍ଧୀ କ'ଣ କୌଣସି ସମୟରେ, ତାଙ୍କ ବାପା ମୁସଲମାନ, ମା ଖ୍ରୀଷ୍ଟିଆନ, ମିଳିତ ପରିବାରର, ସେ କୋଉଭଳି ଭାବରେ ହିନ୍ଦୁ ହେବେ? ଏ ହିନ୍ଦୁମାନଙ୍କର ଯେହେତୁ ଆମେ ସମସ୍ତେ ସମସ୍ତଙ୍କୁ ଗ୍ରହଣ କରିବାର ଯେଉଁ ଅଭ୍ୟାସ ଅଛି ଏବଂ ଆମ ଭିତରେ କଟ୍ଟରତା ନାହିଁ, ତେଣୁ ଆଜି ଆମକୁ ଏମାନେ ସମସ୍ତେ ଏଇଭଳି ଘାଣ୍ଟୁଛନ୍ତି। ଏବଂ ଭାରତର ସମ୍ପୂର୍ଣ୍ଣ ହିନ୍ଦୁ ସମାଜକୁ ନଷ୍ଟଭ୍ରଷ୍ଟ କରିବା ପାଇଁ ଏମାନଙ୍କର ଯେଉଁ ଚକ୍ରାନ୍ତ ଥିଲା, ସେ ଚକ୍ରାନ୍ତରୁ ଯେତେବେଳେ ଏମାନେ ଫଳବତୀ ହେଇପାରୁନାହାନ୍ତି, ଯେମାନେ ସୁଫଳ ପାଇପାରିବେନି ବୋଲି ଭାବୁଛନ୍ତି, ତେଣୁ ବିଭିନ୍ନ କାରଣରୁ ବିଭିନ୍ନ ସମ୍ପ୍ରଦାୟର ଲୋକମାନଙ୍କୁ ତାଙ୍କୁ ଉସୁକେଇକିରି ଆଉ ଦଙ୍ଗା ହଙ୍ଗାମ ଇତ୍ୟାଦି ଇତ୍ୟାଦି କରୁଛନ୍ତି, ଯାହାର ପରିଣାମ ମଧ୍ୟ ହେଉଛି ମୁର୍ଶିଦାବାଦ ଦଙ୍ଗା। ଆମେ କହିପାରିବା କି ବିଜେଡିର ଉଦ୍ଦେଶ୍ୟ ମଧ୍ୟ ସେୟା ରହିଛି? ତାହା ତ ସମ୍ପୂର୍ଣ୍ଣ ଆପଣମାନେ ତ ଦେଖିଲେ, ଆପଣମାନେ ଦେଖିଲେ, ଯୋଉ ଦିନ ଯଦି ବିବେକାନୁମୋଦିତ ଭୋଟ ଦେବା କଥା ହେଲା, ତାକୁ କୋଉଭଳି ଭାବରେ ଏଠି ବିରୋଧ ହେଲା। ଆଉ ମୁନା ଖାନ ବାବୁ, ସେ ତ ଅଛନ୍ତି କ'ଣ ସାଂସଦ, ଆଉ ସେ କୋଉଭଳି ଆସିକିରି ସଂଗଠିତ କରିକି ଲୋକମାନଙ୍କୁ ନେଇକି ଗଲେ। ଆଉ ତାଙ୍କ ସାଙ୍ଗରେ ଯାଇଥିବା ବ୍ୟକ୍ତିମାନେ ଅଧିକାଂଶ ହେଉଛନ୍ତି so called secular Hindus, so called secular Hindu, ଯେଉଁମାନେ ରାଜନୀତି କରିବା ପାଇଁକି ହିନ୍ଦୁତ୍ୱ ବୋଲି ଶବ୍ଦକୁ ସେମାନେ ଭୁଲି ଯାଇଛନ୍ତି। ଜଣେ ହିନ୍ଦୁ ଏବେ 25 ବର୍ଷ ହେଲା ଜେଲରୁ ମୁକ୍ତ ହେଇ ଆସିଛନ୍ତି। ସେ କହିଛନ୍ତି ତାଙ୍କୁ ମିଛ ହତ୍ୟା କେସରେ ଫସେଇ ଦିଆଯାଇଥିଲା। ସେ ବିଷୟରେ ଆପଣ କ'ଣ କହିବେ? ଆପଣ ମୁଁ ଭାବୁଛି ନିଶ୍ଚିତ ଭାବରେ ଯୋଉ ଦାରା ସିଂ ଭାଇଙ୍କର କେସ୍ କଥା କହୁଥିବେ। ମୁଁ ସେ ବାବଦରେ ନିଶ୍ଚିତ ନ୍ୟାୟାଳୟକୁ ସମ୍ମାନ ତ ଦେବି, କିନ୍ତୁ ସେ କେସ୍ରେ ମଧ୍ୟ ଯେତେବେଳେ ସୁପ୍ରିମକୋର୍ଟରେ ଶୁଣାଣି ହେଉଥିଲା, ମୁଁ ସେଦିନ ଉପସ୍ଥିତ ଥିଲି। ତୁଳସୀଜୀ ସିନିୟର ଆଡ଼ଭୋକେଟ୍ ତାକୁ ହିୟରିଂ କରୁଥିଲେ, ଆର୍ଗୁମେଣ୍ଟ କରୁଥିଲେ। I was very much present. ମୁଁ ଆପଣଙ୍କୁ ସମସ୍ତଙ୍କ ଏଇ ମାଧ୍ୟମରେ ଗୋଟେ କଥା କହିବି ଯେ ଯଦି ତିନି ଜଣ ଲୋକ ଶୋଇବାର ଥିଲା, ସେମାନଙ୍କ ପାଖରେ ସେଠି ଘର ଥିଲା, ସେମାନେ ଗାଡ଼ିରେ ଶୋଇଥିଲେ ଏବଂ ଆପଣଙ୍କୁ ଯଦି କୌଣସି କାରଣବଶତଃ କୌଣସି ସମସ୍ୟା ହେବ, ଆପଣ କିଛି ନହେଲେ ଝରକା ପର୍ଯ୍ୟନ୍ତ ଯାଇକରି ବାଡ଼େଇକି ଠକ୍ ଠକ୍ କରିକିରି ଯିବେ। ଏ ତିନି ଜଣ ଯାକଙ୍କର ଡେଡ୍ ବଡି, ଆପଣ ଯଦି ସେଇ ସମୟର କଥା, ମୁଁ ଭାବୁଛି ଆପଣ ଦେଖିଥିବେ କି ନାହିଁ ମୁଁ କହିପାରିବି ନାହିଁ, ଯଦି ଆମେ ଦେଖିବା ତାହା ସମ୍ପୂର୍ଣ୍ଣ ଭାବରେ ସେଇଠି କେବେ ପ୍ରଚେଷ୍ଟା ବି ତାଙ୍କର ହେଇନି ଯେ ଆମେ ବଞ୍ଚିବା ପାଇଁକି ଚେଷ୍ଟା ବି ନାହିଁ। ତେଣୁ ତାହା ଯଦି କହିବେ, ମୁଁ ଜଣେ କ୍ରିମିନାଲ ଲୟର ଆଡ଼ଭୋକେଟ୍ ହିସାବରେ କହିବି ଯେ ଏହା ଏକ କନସ୍ପିରାସି ଥିଲା ଟୁ ମାନେ ହିନ୍ଦୁ ସମାଜକୁ ବଦନାମ କରିବା ପାଇଁ। ଏବଂ ଏମାନେ ଯେଉଁ ରୋକୁଥିଲେ ତାଙ୍କର ଯେଉଁ ଧର୍ମ ମାନେ ଯେଉଁ ପ୍ରଚାରକୁ, ଧର୍ମ ପ୍ରଚାରକୁ ଯେଉଁ ରୋକୁଥିଲେ, ତାକୁ ପ୍ରତିହତ କରିବା ପାଇଁ ବିଦେଶୀ ଶକ୍ତିର ଷଡ଼ଯନ୍ତ୍ରରେ ଏଭଳି ଜିନିଷ ସବୁ ହେଇଥିଲା। ଏବଂ ସେ ତାହା ମଧ୍ୟ ଆଜିର ଦିନରେ ଯଦି ପୁଣି ତର୍ଜମା କରାଯିବ, ନିଶ୍ଚିତ ଭାବରେ ଅନେକ ନିରୀହ ଲୋକଙ୍କୁ ମିଛରେ ଏଥିରେ ପକାଯାଇଥିଲା। ଦାରା ସିଂ ମଧ୍ୟ ତନ୍ମଧ୍ୟରୁ ଜଣେ। ଯେହେତୁ ଅନରେବଲ ସୁପ୍ରିମକୋର୍ଟ କହିସାରିଛନ୍ତି, ମୁଁ ଜଣେ ଆଡ଼ଭୋକେଟ୍ ହିସାବରେ ତାକୁ ଖଣ୍ଡନ କରୁନାହିଁ, କିନ୍ତୁ ନିଶ୍ଚିତ ଭାବରେ କହିବି ଯେ ଏଭଳି ବହୁ ବ୍ୟକ୍ତିଙ୍କୁ ମିଛ ମକଦ୍ଦମାରେ ବହୁ ସମୟରେ ଫସାଇ ଦିଆଯାଇଛି। ମୋର ତ ଭୁକ୍ତଭୋଗୀ ମୁଁ ନିଜେ ଅନୁଭବୀ ମଧ୍ୟ ଯେ ଯେତେବେଳେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ହେଲା, ତତ୍କାଳେ ଯେତେ ଯେଉଁ ଘଟଣା ଚକ୍ର ସବୁ ହେଲା ଏବଂ ସେଥିରେ କେତେ ଲୋକଙ୍କୁ ମିଛରେ ପକାଇ ଦିଆଗଲା, ବର୍ତ୍ତମାନ ଆମେ ମଧ୍ୟ ତାର ସମସ୍ତେ ପ୍ରମାଣ ଦେଖୁଛେ। ଆଉ ଯେତେବେଳେ ଯେତେବେଳେ ଘଟଣା ହେଇଛି, ସବୁବେଳେ ଯେତେବେଳେ ଯେତେବେଳେ ଘଟଣା ହେଇଛି, ଗୋଟେ ନନ୍କୁ ସାମ୍ନାକୁ ଆଣିବେ ଏବଂ ନନ୍ରେ ଗୋଟେ କେସ୍ ହେବ, ସେଥିରେ ଲୋକମାନଙ୍କର ମାନେ ଦିଗଭ୍ରଷ୍ଟ କରାଯିବ, ସମସ୍ତଙ୍କର ମାନସିକତାକୁ ଅନ୍ୟ ଦିଗକୁ ଟାଣି ନିଆଯିବ ଆଉ ତାକୁ ମୁଖ୍ୟ ଘଟଣାଠୁ ଦୂରେଇ ନେବାକୁ ସମସ୍ତେ ଚେଷ୍ଟା କରିବେ। ଜଣେ ସାଧୁଙ୍କର ହତ୍ୟା ହେଲା, ତାଙ୍କ ସହିତ ପାଞ୍ଚ ଜଣ ସାଧୁ ଏବଂ ଅନ୍ୟମାନଙ୍କର ହତ୍ୟା କରାଗଲା, ତା ଉପରୁ ପରଦା ହଟିଗଲା ସଙ୍ଗେ ସଙ୍ଗେ। କ'ଣ ନା ନନ୍ ରେପ୍, ନନ୍ ରେପ୍ international ଲେବୁଲରେ ଚାଲିଲା। ଇଏ ହିନ୍ଦୁମାନଙ୍କର ଇଣ୍ଟରନ୍ୟାସନାଲ ଲେବୁଲରେ କିଛି ନାହିଁ। ସେମାନେ କେବଳ ପ୍ରତାରିତ ହେବେ, ସେମାନେ ହତ୍ୟା ହେବେ, ସେମାନଙ୍କ ପାଇଁକି କୌଣସି ବ୍ୟବସ୍ଥା ନାହିଁ। ଆଉ ଯେଉଁମାନେ ସେ ସମୟରେ, ଆଜିର ଦିନରେ ବି ମୁଁ ଆପଣଙ୍କୁ କହୁଛି, ଯେଉଁମାନେ ସେ ସମୟରେ ସୋ କଲ୍ଡ ସିକୁଲାରିଷ୍ଟ, ଯେଉଁମାନେ ଇଏ ହ୍ୟୁମାନ୍ ରାଇଟ୍ ନାଁରେ ଇତ୍ୟାଦି ଇତ୍ୟାଦି କହୁଥିଲେ, ମୁର୍ଶିଦାବାଦ ଇସ୍ୟୁରେ, ବଙ୍ଗଳାର ଇସ୍ୟୁରେ ଦିନେ ହ୍ୟୁମାନ୍ ରାଇଟ୍ ବିଷୟରେ କେହି କହିଲେନି? ଶୁଣୁଛନ୍ତି ଆପଣ, ଯେଉଁ ତତ୍କାଳୀନ ବିଭିନ୍ନ ଇଏ ଅଛନ୍ତି ଗୋଷ୍ଠୀ, ନାଁ ନେବି ନାହିଁ କାହିଁକିନା ରାଜନୈତିକ ଚର୍ଚ୍ଚା ଏଇଟା ନୁହେଁ, ସେମାନେ ପଳେଇ ଆସୁଛନ୍ତି ଛକ ଉପରକୁ। ଆସିକିରି ଆମର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଠିଆ ହେଇଯିବେ, ଚର୍ଚ୍ଚା କରିବେ। ଯେଉଁମାନେ ସବୁ ଆନ୍ଦୋଳନ କରନ୍ତି ବିଭିନ୍ନ ସମୟରେ, human right, violation of the human right, ଆଜି ମୁର୍ଶିଦାବାଦ ପାଇଁ, ଆଜି ବଙ୍ଗଳାର ବିଭିନ୍ନ ଇସ୍ୟୁ ପାଇଁକି କେବେ ବି ସେମାନଙ୍କର ପାଟି ଖୋଲୁଛି? କେବେ ବି କୌଣସି ପିଟିସନ ପଡୁଛି କୋଉଠି? ଭାଇ, ପ୍ରକୃତରେ ଦେଶ କାହାର? ଦେଶ ହିନ୍ଦୁମାନଙ୍କର। ତାହେଲେ ଯଦି ଦେଶ ହିନ୍ଦୁମାନଙ୍କର, ତାହେଲେ ଯୋଉ ମୁସଲିମ ମତେ ମାନେ ଆପଣ ମୁଁ କାହିଁକି କହିଲି ପଚାରନ୍ତୁ। କାହିଁକି କହିଲେ? 1191 ପୂର୍ବରୁ ପୃଥ୍ୱୀରାଜ ଚୌହାନ ଏବଂ ୟାଙ୍କର ଯେତେବେଳେ ହେଲା, ଜୟଚନ୍ଦ୍ରଙ୍କର ଯୁଦ୍ଧ ହେଲା, ସେତେବେଳେ ଭାରତରେ କେତେ ଜଣ ମୁସଲମାନ ଥିଲେ? ମହମ୍ମଦ ଘୋରୀକୁ ଡାକିକି ଆଣିଲେ, ପ୍ରଥମେ ତିରୋରୀ ଯୁଦ୍ଧ ହେଲା। ତାପରେ ହିଁ ଭାରତକୁ ଆସିଛନ୍ତି ମୁସଲମାନ ସମାଜ ଏବଂ ସେମାନେ ଆସିଲା ପରେ ଆକ୍ରାନ୍ତ ମାନେ ଆସିକିରି ବସିଗଲେ। ତାପରେ ଆପଣ ବାବର କୁହନ୍ତୁ, ତୈମୁର କୁହନ୍ତୁ, ନାଦିର ଶାହ କୁହନ୍ତୁ, ଯାହା କଥା କୁହନ୍ତୁ, ସେମାନେ ଭାରତୀୟ କି? ମୁଁ କାହା ଘରେ, ଏଇ ଭାଇଙ୍କ ଘରେ ବସିଯିବି, ସେ ଭାଇଙ୍କ ଘରେ ବସିଯିବି, କହିବି ଘରଟା ମୋର? ତେଣୁ ଭାରତ ହିନ୍ଦୁ ହଉ, ଭାରତ ହେଉଛି ହିନ୍ଦୁମାନଙ୍କର, ଭାରତ ହିନ୍ଦୁମାନଙ୍କର ରାଜ୍ୟ, ଦେଶ ଏବଂ ଏଠି ହିନ୍ଦୁ ବହୁଳ ଅଞ୍ଚଳ ଏବେ ବି ଅଛି। ଯେଉଁମାନେ ବିବିଧ ରାଷ୍ଟ୍ରରୁ ଆସିକିରି ଏଠି ଆକ୍ରାନ୍ତ ମାନେ ବସିଛନ୍ତି, ସେମାନଙ୍କର ରାଷ୍ଟ୍ର କେବେ ନଥିଲା, କେବେ ବି ରହିବ ନାହିଁ। ଏବଂ ନିଶ୍ଚିତ ଭାବରେ ଦୁର୍ଭାଗ୍ୟ ଆମର ଯେ ଭାରତ ଏବଂ ପାକିସ୍ତାନ ଯେତେବେଳେ ବିଭାଜନ ହେଲା, ଧର୍ମଭିତ୍ତିକ ରାଷ୍ଟ୍ର ବିଭାଜନ ହେଲା, ଏକୁ ହିନ୍ଦୁସ୍ଥାନ ଘୋଷଣା ନ କରି ଏବଂ ଯେଉଁମାନେ ରହିଲେ ସେମାନଙ୍କୁ ମାଇନରିଟି ଦର୍ଜା ଦେଇକି ବିଭିନ୍ନ ସହଯୋଗ କରିବାରେ। ଏବଂ ଆପଣ ଗୋଟେ ମୋତେ ଗୋଟେ କଥା କୁହନ୍ତୁ, ଆଜିର ଯେଉଁମାନେ ଏଇମାନେ ବହୁତ ଚିଲଉଛନ୍ତି ଯେ ହେଉଛି ୱାକଫ ଆଇନର ସଂଶୋଧନ ହେଲା, ମାଇନରିଟି କମିଶନ ବସେଇଥିଲେ କାହିଁକି? କ'ଣ ଆବଶ୍ୟକତା ଥିଲା ରଙ୍ଗନାଥ ମିଶ୍ର କମିଶନ ବସେଇବା? ଏବଂ ମାଇନରିଟି କମିଶନର ଯେତିକି ଯେତିକି ଆଜ୍ଞା ଇଏ ହେଇଛି, କୋଉ ଇଏରେ ତର୍ଜମା ହେଇଛି? କିନ୍ତୁ ଲାଗୁ କରାହେଇଗଲା ମାଇନରିଟି ମାନଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଦେବା ପାଇଁ। ତେଣୁ ସେଇ ମାଇନରିଟି ନାଁରେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିକି ଏ ଦେଶକୁ, ଏ ପୁତ୍ରରୂପୀ ହିନ୍ଦୁ ସମାଜକୁ, ସର୍ବବୃହତ ଯେଉଁ ଜନସଂଖ୍ୟା, ତାକୁ ପ୍ରତାରିତ କରିକି ଅନ୍ୟମାନେ କାର୍ଯ୍ୟ କରିଚାଲିଛନ୍ତି ଆଜି ପର୍ଯ୍ୟନ୍ତ। ଯାହାକି ଏଇଭଳି ବର୍ତ୍ତମାନର ରାଷ୍ଟ୍ରବାଦୀ ସରକାର ଥିବା କାରଣରୁ, ଗୋଟିଏ ଗୋଟିଏ ସଂଶୋଧନ ଆସୁଥିବା କାରଣରୁ ସେମାନେ ଦେଖୁଛନ୍ତି ଯେ ବୋଧ ହୁଏ ଆମର ଆଉ ଯେଉଁ ଆମେ ଲୋକମାନଙ୍କୁ ଭୂତେଇକିରି ଯେଉଁ ରୁଟି ସେକୁଥିଲେ, ନିଜର ରାଜନୈତିକ ରୁଟି, ତାହା ସମ୍ଭବ ହେବ ନାହିଁ। ତେଣୁ ବିଭିନ୍ନ କାରଣରୁ ଲୋକମାନଙ୍କୁ ହିଂସା ତକରାଳ କରି ଦେଶରେ ଅରାଜକତା ସୃଷ୍ଟି କରିବା, ବିଭିନ୍ନ ସ୍ଥାନରେ ହିନ୍ଦୁମାନଙ୍କୁ ପ୍ରତାରିତ କରିବା କରିଚାଲିଛନ୍ତି। ମୁଁ କିନ୍ତୁ ଆପଣଙ୍କୁ ଏଇ ଇଏ ମାଧ୍ୟମରେ ମଧ୍ୟ କହିବି ଯେ ହେ ହିନ୍ଦୁ ସମାଜ, ଆଜି ଜାଗରିତ ହୁଅ। ନିଜର ଯେଉଁ ଦକ୍ଷତା ଅଛି, ଯେଉଁ କ୍ଷମତା ଅଛି ଏବଂ ଯେଉଁ ତମେ କେବେ ଦୁର୍ବଳ ନୁହଁ ଏବଂ ତୁମେ ସେ ଅନୁସାରେ ଆଉ ଏକୁ ସବୁ ଯେଉଁ ପରିସ୍ଥିତି ଆସୁଛି ତାକୁ ସାମ୍ନା କର, ପଛେଇ ଯାଅ ନାହିଁ। ଭାଇ, ଭାରତର ଅଳ୍ପ ସଂଖ୍ୟକ ମାନଙ୍କ ପାଇଁ ସମସ୍ତେ ଆଗକୁ ଆସୁଛନ୍ତି। ବାଂଲାଦେଶୀ ଏବଂ ପାକିସ୍ତାନରେ ହିନ୍ଦୁ ଅଳ୍ପ ସଂଖ୍ୟକ ମାନଙ୍କ ପାଇଁ କେହି ଭାବୁନାହାନ୍ତି, ଏମିତି କ'ଣ ପାଇଁ? ଦେଖନ୍ତୁ, ମୁଁ ଦୁଇଟା କଥା ବି ଏଥିରେ କହିବି। କେବଳ ବହୁ ବ୍ୟକ୍ତି ମାନେ ହିନ୍ଦୁମାନଙ୍କୁ ପ୍ରତାରିତ ହେବାଟା ସେମାନଙ୍କୁ ଦେଖାଯାଉନି ଆଖିକୁ। କାହିଁକି ନା ସେମାନଙ୍କର ଯଦି ହିନ୍ଦୁତ୍ୱ ଶବ୍ଦ ନେଇକରି କିଛି କହିଦେବେ ଯେ ହିନ୍ଦୁମାନେ ସେଠି ପ୍ରତାରିତ ହେଉଛନ୍ତି, ତାହେଲେ ସେମାନଙ୍କୁ ବୋଧହୁଏ ତାଙ୍କର ଯେଉଁ ଚିନ୍ତନ ରହିଛି ଯେ ତାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକମାନେ ସହଯୋଗ କରିବେ ଏବଂ ତାଙ୍କୁ ଭୋଟ ଦେବେ, ତାଙ୍କର ଭୋଟ କାଳେ କମିଯିବ, ଏକ। ଦ୍ୱିତୀୟ କଥା, ସେମାନଙ୍କର ଦର୍ଶନରେ ହିଁ ହିନ୍ଦୁମାନଙ୍କୁ ସହଯୋଗ କରିବାର ନାହିଁ। ସେମାନଙ୍କ ଫିଲୋସଫି ମଧ୍ୟ ହିନ୍ଦୁମାନଙ୍କୁ ସହଯୋଗ କରିବା ପାଇଁ କହୁନାହିଁ। ଏବଂ ଯଦି ଆମେ ସେମାନଙ୍କର ଯେଉଁମାନେ ମୁଖ୍ୟ ଅଛନ୍ତି ସେମାନଙ୍କୁ ଯଦି ଦେଖିବା, ସେମାନେ ନିର୍ଦ୍ଦିଷ୍ଟ ଭାବରେ ଆଇଦର ମାନେ ଖ୍ରୀଷ୍ଟିଆନ ହେଇଥିବେ କିମ୍ବା ଏଇ ଯେଉଁ ସୋକଲ୍ଡ ସିକୁଲାରିଷ୍ଟ ବା ଅନ୍ୟାନ୍ୟ ଜିନିଷକୁ ବେସ୍ କରିକି ଚାଲୁଥିବେ। ଦେଖନ୍ତୁ, ଭାରତରେ ମଧ୍ୟ ବହୁ ଜାଗାରେ ହିନ୍ଦୁମାନେ ଅଳ୍ପ ସଂଖ୍ୟକ, ତାକୁ ମଧ୍ୟ କେହି କହୁନାହାନ୍ତି। ଆପଣ ମୁର୍ଶିଦାବାଦ କଥା ଯାହା ଆମେ ଆଲୋଚନାରେ ମଧ୍ୟ ଆଣୁଛେ, ସେଠି 60% ହେଉଛନ୍ତି ମୁସଲମାନ, 40% ହେଉଛନ୍ତି ହିନ୍ଦୁ ଏବଂ ଅନ୍ୟମାନେ ହେଇ। ତ ସେଠି ଅଳ୍ପ ସଂଖ୍ୟକ କିଏ? ଅଳ୍ପ ସଂଖ୍ୟକର ସଂଜ୍ଞା କ'ଣ? ଅଳ୍ପ ସଂଖ୍ୟକ ସ୍ଥଳ ବିଶେଷରେ ହେଉଛି ନା ନାହିଁ? ଆପଣଙ୍କ ବିହାରରେ 7ଟା ଜିଲ୍ଲା ହିନ୍ଦୁ ମାଇନରିଟି ହେଇଗଲେଣି, ମାନେ ମୁସଲମାନ ବହୁଳ ହେଇଗଲେଣି। କେରଳରେ 21ଟା ଅଞ୍ଚଳ, 21ଟା ଜିଲ୍ଲା, 9ଟା ଜିଲ୍ଲା ଏବଂ ଅନ୍ୟାନ୍ୟ କିଛି ସହର ହେଇକରି ମାନେ ହିନ୍ଦୁ ପୁରା ମାଇନର ହେଇଗଲେଣି। ତେଣୁ ସେଠି ମାଇନରିଟି ସଂଜ୍ଞା କାହାକୁ କୁହାଯିବ? ଆପଣଙ୍କର ଯେଉଁ କାଶ୍ମୀର କଥା କୁହନ୍ତୁ, କାଶ୍ମୀରରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ହିନ୍ଦୁ ମାଇନର, କାଶ୍ମୀର ଯେଉଁ ଉପତ୍ୟକାରେ, କାଶ୍ମୀର ଉପତ୍ୟକାରେ, ତ ସେଠି ସଂଜ୍ଞା କ'ଣ କୁହାଯିବ? ସେଠି ମାଇନରିଟି ନାଁରେ ଯଦି ଆମେ ସେଇ ମୁସଲମାନ ସମ୍ପ୍ରଦାୟ ଯେଉଁମାନେ ଅଧିକ ସଂଖ୍ୟାରେ ହେଇଗଲେଣି, ଯେଉଁ ଯେଉଁ ଅଞ୍ଚଳ ମୁଁ କହିଲି, ସେମାନଙ୍କୁ ମାଇନରିଟି ନିଆଯିବ କି? ସେଠି ତ ହେଉନାହିଁ, ବିଦେଶ କଥା ଛାଡ଼ନ୍ତୁ। ଆଉ ବାଂଲାଦେଶରେ ଆମେ ସମସ୍ତେ ଦେଖୁଛେ ଯେଉଁ ଇସ୍କନ ବାଂଲା ଏବଂ ଯେଉଁ ଅନ୍ୟମାନେ, ଭାରତ ମାନେ ବାଂଲାଦେଶ ଯେତେବେଳେ ବିଭାଜନ ପରେ ପରେ ସେଠି ଦୁର୍ଭିକ୍ଷ ପଡ଼ିଲା, ଖାଇବାକୁ ପାଇଲେ ନାହିଁ, ସେମାନଙ୍କୁ ବଞ୍ଚେଇକି ରଖିଥିଲେ ଏବଂ ଚାରିଟି କରିଥିଲେ। ଆଜି ସେଇମାନଙ୍କୁ ସେଇ ଜଗନ୍ନାଥ ମନ୍ଦିରକୁ ଭାଙ୍ଗି ଦେଉଛନ୍ତି, ସେଇ ସାଧୁ ସନ୍ଥମାନଙ୍କୁ ହତ୍ୟା କରାଯାଉଛି ଏବଂ ବିଭିନ୍ନ ଆଳରେ ସେମାନଙ୍କୁ ମଧ୍ୟ ଜେଲରେ ଭର୍ତ୍ତି କରି ରଖାଯାଇଛି। ଆଉ ସେ ଯେଉଁ ୟୁନୁସ୍ ଅଛନ୍ତି ବର୍ତ୍ତମାନ, 3 ଦିନ ତଳେ ଗୋଟେ, ଏବଂ ତସଲିମା ମଧ୍ୟ କହିସାରିଲେଣି, ଯଦି ୟୁନୁସ୍ ଅନେକ ଦିନ ରହିବେ ବାଂଲାଦେଶର ଶାସକ, ତାହେଲେ ସେଠି ହିନ୍ଦୁମାନେ ନିଶ୍ଚିହ୍ନ ହୋଇଯିବେ। ଇଣ୍ଟରନ୍ୟାସନାଲ ଲେବୁଲରେ ଏ କଥା ମଧ୍ୟ ଉଠୁନାହିଁ। ତାର ନ ଉଠିବାର କାରଣ ହେଉଛି ଯେ ଆମେ ସବୁଠି, ଆପଣଙ୍କର ସାରା ବିଶ୍ୱରେ ଅନେକ ମୁସଲମାନ ରାଷ୍ଟ୍ର ଅଛି, ଅନେକ ଖ୍ରୀଷ୍ଟିଆନ ରାଷ୍ଟ୍ର ଅଛି ଏବଂ ହିନ୍ଦୁ ରାଷ୍ଟ୍ର କେତୋଟି ଅଛି, କିଏ କହିବ ଆମକୁ? ତେଣୁ ଆମେ ହିଁ କେବଳ ଆମ ଦେଶରେ ରହିଛେ ଏବଂ ଆମ ଭାରତକୁ ଯେଉଁ ଅନେକ ଥର ବିଭାଜନ କରାଗଲାଣି, ଆପଣଙ୍କର ନେପାଳ, ଭୁଟାନ, ମିଆଁମାର, ଯେଉଁଟା ଆପଣଙ୍କର ଆଫଗାନିସ୍ତାନ। ଆଫଗାନିସ୍ତାନ ଗାନ୍ଧାର ଥିଲା, କାନ୍ଦାହାର ଯାହାକୁ ଆମେ କହୁଛେ। ଆଉ ସିଏ ହେଉଛି ଗାନ୍ଧାରୀଙ୍କ ବାପଘର ବା ଗାନ୍ଧାରୀଙ୍କ ବାପଘର ଗାନ୍ଧାର। କିନ୍ତୁ ଆଜିର ଦିନରେ ସେ କ'ଣ ତାହେଲେ ସେତେବେଳେ ଥିଲା? ନିଶ୍ଚିତ ଭାବରେ ହିନ୍ଦୁ ରାଜ୍ୟ ଥିଲା। ଶ୍ରୀଲଙ୍କା ଏଇ 1935 ମସିହାରେ ଅଲଗା କରି ଦିଆଗଲା ଭାରତଠୁ। ବିଭିନ୍ନ ଅଞ୍ଚଳକୁ ଅଲଗା କରିଦିଆଗଲା, ଭାରତକୁ ଖଣ୍ଡିତ କରିଦିଆଗଲା ଏବଂ ଭାରତ ମାତାକୁ ଖଣ୍ଡ ଖଣ୍ଡ କରି ଯେଉଁ ଯେଉଁ ଅଞ୍ଚଳକୁ ଖଣ୍ଡ ଖଣ୍ଡ କରାଯାଇଛି, ସେଇଠି ଯେଉଁଠି ଯେଉଁଠି ହିନ୍ଦୁ କମିଛନ୍ତି, ସେଇ ସେଇ ଅଞ୍ଚଳକୁ ଅଲଗା କରିଦିଆଯାଇଛି। ସେଠି ଆଉ ହିନ୍ଦୁମାନଙ୍କ ପାଇଁ କହିବା ପାଇଁ କେହି ହିଁ ନାହାନ୍ତି। ଆଉ ହିନ୍ଦୁ ସେଠି ପ୍ରତାରିତ ହେଉଛି, ଯେ ଯେଉଁ ହିନ୍ଦୁମାନେ ସର୍ବଠୁ ଅଧିକ ଥିଲେ। ଆପଣଙ୍କର ଦେଖନ୍ତୁ, ବୁଦ୍ଧ ମୂର୍ତ୍ତିମାନଙ୍କୁ ଭାଙ୍ଗି ଦିଆଗଲା, ପାହାଡ଼ରେ ଖୋଦେଇ ହେଇଥିବା ବୁଦ୍ଧ ମୂର୍ତ୍ତିମାନଙ୍କୁ ଆଫଗାନିସ୍ତାନରେ ନଷ୍ଟଭ୍ରଷ୍ଟ କରିଦିଆଗଲା ବା ଇଏ କରିକି, ଯେଉଁ ଆପଣଙ୍କର ତୋପ ମାରିକିରି। କେହି କହିଲେ? ସାରା ବିଶ୍ୱର କେହି କହିଲେ? କେହି କହିବେ ନାହିଁ। କାହିଁକି ନା ସେମାନେ ଚାହୁଁଛନ୍ତି ଏବଂ ତତ୍କାଳୀନ ଆମର ଏଠି କିଛି ରାଜନୈତିକ ଦଳ ମଧ୍ୟ ଚାହୁଁଛନ୍ତି ଯେ ହିନ୍ଦୁମାନେ ନିଶ୍ଚିହ୍ନ ହେଇଯାଆନ୍ତୁ, ନହେଲେ ଆମ ପାଇଁକି ଭୋଟ ବ୍ୟାଙ୍କ ହୁଅନ୍ତୁ। ସେତକ ନ ହେବା ପର୍ଯ୍ୟନ୍ତ ସେମାନେ ହିନ୍ଦୁମାନଙ୍କ ପାଇଁକି କେବେ ବି ପାଟି ଫିଟେଇବେ ନାହିଁ। ମୁଁ ନିର୍ଦ୍ଦିଷ୍ଟ କିଛି ସାମ୍ୟବାଦୀ ବ୍ୟକ୍ତିତ୍ୱମାନଙ୍କ ହଉ ଏବଂ ଯେଉଁ ସୋକଲ୍ଡ ସିକୁଲାରିଷ୍ଟ ମାନେ ହୁଅନ୍ତୁ, ଏମାନେ କେବେ ବି, ଯେଉଁଟା ଆପଣଙ୍କୁ କହୁଥିଲି, ହ୍ୟୁମାନ୍ ରାଇଟ୍ଠୁ ଆରମ୍ଭ କରି ବିଭିନ୍ନ କଥା ଉଠାନ୍ତି, ସେମାନେ କେବେ ପାଟି ଫିଟେଇ ନାହାନ୍ତି, କେବେ ବି ପାଟି ଫିଟେଇ ନାହାନ୍ତି। ଗୁଜୁରାଟ ଦଙ୍ଗାରେ ବହୁତ ଲୋକ ଏଇସବୁ ବାହାରି ପଡ଼ିଲେ, ତିସ୍ତା ଶୀତଲବାଦ, ଆପଣଙ୍କର ସଜନ ଜର୍ଜ, ବହୁତ ବଡ଼ ବଡ଼ ଲୋକ ବାହାରି ପଡ଼ିଲେ। କ'ଣ ସେମାନେ ହେଉଛନ୍ତି? ଏନଜିଓ କରିଛନ୍ତି ଏବଂ ସବୁ ହ୍ୟୁମାନ୍ ରାଇଟ୍ର କାମ କରୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ କ'ଣ କରୁଥିଲେ, କାହାଠୁ ପଇସା ନେଇକି, କେମିତି ସୋନିଆ ଗାନ୍ଧୀଙ୍କଠୁ ପଇସା ନେଇକରି ତିସ୍ତା ଶୀତଲବାଦ କାମ କରୁଥିଲେ, କେମିତି ଜେଲ୍ ଗଲେ, ଆମେ ସବୁ ଜାଣିଲେ। ତେଣୁ ଏଇଭଳି ବ୍ୟକ୍ତିମାନଙ୍କୁ ତାଙ୍କୁ ଗୋଟେ ଫୋକସ୍ କରିଦିଆଯାଉଛି, ଫ୍ରଣ୍ଟରେ ରଖି ଦିଆଯାଉଛି ଯେ ଏମାନେ ହେଉଛନ୍ତି ସମାଜର ଗୋଟେ ଅଗ୍ରଣୀ ବର୍ଗ ଏବଂ କହିବେ। ଆଜି ସେ ଅଗ୍ରଣୀ ବର୍ଗ କୋଉଠି ଅଛନ୍ତି? ଆଜି ହିନ୍ଦୁ ପ୍ରତାରିତ ହେଲା ବେଳେ କୋଉଠି ଅଛନ୍ତି? ଧିକ୍ ସେମାନଙ୍କୁ ଯେ କେବେ ବି ହିନ୍ଦୁମାନଙ୍କ ପାଇଁ କେବେ କଥା ଉଠାନ୍ତି ନାହିଁ। କେବଳ ଯେତେବେଳେ ଅନ୍ୟ ସମ୍ପ୍ରଦାୟରେ ହୁଏ, ସେତେବେଳେ ସେମାନଙ୍କ ଠାରୁ ପଇସା ପାଇଁକି ନିର୍ଦ୍ଦିଷ୍ଟ ଭାବରେ କିଛି କାମ କରିବା ପାଇଁକି ଟିଭି ଆଗରେ, ମିଡ଼ିଆ ଆଗରେ ଏବଂ ନ୍ୟାୟାଳୟର ଆଶ୍ରୟ ନେଇକିରି ବିଭିନ୍ନ ପିଟିସନ ପକେଇକି କରନ୍ତି। କିନ୍ତୁ କେବେ ବି ହିନ୍ଦୁମାନଙ୍କ ପାଇଁ କରିବାର ନଜିର ଗୋଟିଏ ବି ସେମାନେ ଦେଖେଇ ପାରିବେ ନାହିଁ। ଏହା ଉଦ୍ଦେଶ୍ୟମୂଳକ ଭାବରେ ହେଉଛି। ନିଶ୍ଚିତ ଭାବରେ ଏହା ଉଦ୍ଦେଶ୍ୟମୂଳକ ଭାବରେ କରାଯାଉଛି ଏବଂ ରାଜନୈତିକ ରୁଟି ସେକିବା ପାଇଁ କରାଯାଉଛି। ଏବଂ ସେଇ ବ୍ୟକ୍ତିମାନେ ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ ଦର୍ଶନ ପଛରେ ରହି କେବଳ ସେମାନେ ସମାଜ ଆଖି ଆଗରେ ଦେଖେଇ ହେବା ପାଇଁକି ଆସିକି କାମ କରନ୍ତି ସେ ରାଜନୈତିକ ଦଳର ପ୍ରୋତ୍ସାହନରେ। ହିନ୍ଦୁ ଭୋଟ କ'ଣ ସେମାନଙ୍କୁ ଦରକାର ନାହିଁ କି? ଦେଖନ୍ତୁ, ହିନ୍ଦୁ ବହୁଧା ବିଭକ୍ତ। ମୁଁ ଆପଣଙ୍କ ଚ୍ୟାନେଲ ଆଗରେ ମଧ୍ୟ କହୁଛି ଯେ ଆମେ ବହୁଧା ବିଭକ୍ତ। କାହିଁକି ନା ଯେଉଁ ଜାତିବାଦ ଆଉ ଅନ୍ୟାନ୍ୟ ବାଦକୁ ଭର୍ତ୍ତି କରି ସବୁ ଆମମାନଙ୍କୁ ଅଲଗା ଅଲଗା କରିଦିଆଯାଇଛି। ହିନ୍ଦୁ ବିଭିନ୍ନ ଭାବରେ ଆପଣଙ୍କର ସବର୍ଣ୍ଣ, ଅସବର୍ଣ୍ଣ, ଇଏ ଇତ୍ୟାଦି ଇତ୍ୟାଦି କରିକି ଏଭଳି ଭାବରେ ମୋଗଲ ସାମ୍ରାଜ୍ୟ ସମୟରୁ ଅଲଗା ଅଲଗା ଆମକୁ କରିଦିଆଯାଇଛି ଯେ ଆମେ ବର୍ତ୍ତମାନ ଚିନ୍ତା କରିପାରୁନେ ଯେ ଆମେ ସମସ୍ତେ ଏକ ବୋଲି। ଆଜିର ସମାଜରେ ଆବଶ୍ୟକତା ଅଛି ଏ ହିନ୍ଦୁ ଏକ ହେଇ ରହିବା ଦରକାର ଏବଂ ପ୍ରତ୍ୟେକ ହିନ୍ଦୁ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଏକ, ଏଭଳି ଏକ ପ୍ରଭାବ ହେବା ଦରକାର। ସାମାଜିକ ସମରସତା ଆସିବା ଦରକାର। ଯେଉଁ ଜାତିବାଦ କାରଣରୁ ଆମ ଭିତରେ ଭିନ୍ନତା ତିଆରି କରିଦିଆଯାଇଛି ଦୀର୍ଘ ଦିନର, ଦେଖନ୍ତୁ, ଏ ପରାଧୀନତାର ଇଏ ହେଉଛି ଫଳ। ଆମେ ହିନ୍ଦୁମାନେ କେବେ ଅଲଗା ନଥିଲୁ, ଜାତି ଆମର ନଥିଲା। ଯେଉଁ ଚାରିଟା ବର୍ଣ୍ଣ ସୃଷ୍ଟି ହେଇଥିଲା, ଚତୁର୍ବର୍ଣ୍ଣ ମୟା ସୃଷ୍ଟ ଗୁଣକର୍ମ ବିଭାଗ ସହ, ଯେ ମୁଁ ବ୍ରାହ୍ମଣ ପିଲା ବୋଲି ଯଦି ମୁଁ କର୍ମ ନ କଲି ପୁଣି ବ୍ରାହ୍ମଣ, ଏକଥା ନଥିଲା। ତାର କର୍ମ ଅନୁସାରେ ସିଏ ଜାତି ହେଉଥିଲା। ମାନେ କେବଳ ଜାତି ଯେଉଁ ଗୀତାରେ କୁହାଯାଇଛି, ଜାତି ମାନେ ଚାରିଟା ବର୍ଣ୍ଣ ହେଇଥିଲା ଏବଂ ଚାରି ବର୍ଣ୍ଣ, ଚାରି ଦିଗ, ଚାରି ବେଦ ଇତ୍ୟାଦି ଇତ୍ୟାଦିର କଥା ତ ବହୁତ ଲମ୍ବା ଅଛି। ଆମର ସନାତନ ଧର୍ମରେ ଆମେ ଯଦି କହିବା ସେସବୁ ଜିନିଷକୁ, ଚାରି ଆଶ୍ରମ, ମାନେ ସବୁଗୁଡ଼ିକ ଆମେ ଯଦି ତାକୁ ତର୍ଜମା କରିବା, ବହୁତ ଅଛି। ହିନ୍ଦୁ ଧର୍ମ, ହିନ୍ଦୁତ୍ୱର କଥାକୁ ଏମାନେ ଏପର୍ଯ୍ୟନ୍ତ ଭିତରକୁ କେହି ପଶିନାହାନ୍ତି, ଏ ଦର୍ଶନ ଭିତରକୁ କେହି ପଶିନାହାନ୍ତି। ଆଉ ଯଦି ହିନ୍ଦୁତ୍ୱର ଦର୍ଶନ କଥାକୁ ଆମେ ନେବା, ତାହେଲେ ଭାରତ କ'ଣ, ବିଶ୍ୱରେ ଏଭଳି କୌଣସି ଦର୍ଶନ ନାହିଁ ଯାହା ହିନ୍ଦୁତ୍ୱର ଦର୍ଶନକୁ ସାମ୍ନା କରିପାରିବ। ଆମେ ହିଁ କେବଳ କହୁ ଯେ ବସୁଧୈବ କୁଟୁମ୍ବକମ୍ ଅୟମ ନିଜ ପରବେତି ଗଣନା ଲଘୁଚେତସାମ ଉଦାର ଚରତି ନାମ ତ ବସୁଧୈବ କୁଟୁମ୍ବକମ୍ କେବଳ ହିନ୍ଦୁ କୁହେ ଏବଂ ସର୍ବେ ଭବନ୍ତୁ ସୁଖିନ କେବଳ ହିନ୍ଦୁ କୁହେ, ଅନ୍ୟ କେହି କୁହନ୍ତି ନାହିଁ। ଯେତେବେଳେ କୌଣସି ଖ୍ରୀଷ୍ଟିଆନ ସମ୍ପ୍ରଦାୟର ସନ୍ଥ ଯେତେବେଳେ ଉଠେ ଭାଷଣ ଦେବା ପାଇଁ, ସିଏ କୁହେ ଲିସିନ୍ ଓ ସିନର୍ସ, ହେ ପାପିଗଣ ଶୁଣ। କିନ୍ତୁ ଆମର ହିନ୍ଦୁ ଧର୍ମର ଆରମ୍ଭ ହୁଏ ଶୁଣନ୍ତୁ ସର୍ବେ ଅମୃତସ୍ୟ ପୁତ୍ରା, ହେ ଅମୃତ ସନ୍ତାନଗଣ ଶୁଣ। ଆମେ ସମସ୍ତଙ୍କୁ ଅମୃତର ସନ୍ତାନ ବୋଲି କହୁ, ଆତ୍ମାକୁ ଅମୃତ ଆତ୍ମା ବୋଲି କହୁ। ଏଭଳି ଦର୍ଶନ କାହାର ନାହିଁ ଏ ବିଶ୍ୱରେ। ଏଭଳି ମାନେ ମହାନ ଦର୍ଶନ କେବଳ ହିନ୍ଦୁ ଦର୍ଶନ ଭିତରେ ଅଛି, ଆଉ ଯାହାକୁ ଆମ ଭିତରେ ଅଲଗା ଅଲଗା କରିଦେଇଥିବା କାରଣରୁ ଆମେ ଏକାଠି ହେଇପାରୁନେ। ତେଣୁ ସେମାନେ ଦେଖୁଛନ୍ତି ହିନ୍ଦୁମାନେ ତ ବହୁଧା ବିଭକ୍ତ, ଆଉ ଏ ମୁସଲମାନଙ୍କର ମୁଲା ମୌଲବୀମାନେ ଯେମିତି ଫତୁଆ ଜାରି କରନ୍ତି, ଆମର ଫତୁଆ ବ୍ୟବସ୍ଥା ନାହିଁ। ଆମେ ଏତେ ନୀଚ ନୁହେଁ, ଆମେ ଏତେ ତଳ ସ୍ତରକୁ ଯିବାନି। ଆମେ ବିଚାର ନିଜକୁ ଦେଇଦିଏ, ଆପଣ ଆପଣଙ୍କ ବିଚାର ଦିଅନ୍ତି, ମୁଁ ମୋ ବିଚାର ଦିଏ, ସିଏ ତା ବିଚାର ଦିଏ। ତେଣୁ ବିଚାରରେ ଯେତେ ଶୁଦ୍ଧତା କେବଳ ହିନ୍ଦୁତ୍ୱ ମାନ ହିନ୍ଦୁମାନଙ୍କ ଭିତରେ ହିଁ ଦେଖିବାକୁ ମିଳେ, ଅନ୍ୟ କାହା ପାଖରେ ନଥାଏ। ତାଙ୍କର ତ ଥୋକି ଦିଆଯିବ। ଫତୁଆ ଜାରି ହେଲା ମାନେ ଆପଣଙ୍କର ଇଚ୍ଛା ନଥାଉ, ଆପଣ ଝିଅକୁ ନେଇଯାଇଥାଉ ଯେଉଁ ନେତା, ତାକୁ ଆପଣ ଯାଇକରି ଭୋଟ ଦେବାକୁ ବାଧ୍ୟ, କାହିଁକିନା ଫତୁଆ ଜାରି ହେଇଛି। ଆଉ ଫତୁଆରୁ ବାହାରକୁ ଯାଇପାରିବେ ନାହିଁ। ସେଇଭଳି ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ମଧ୍ୟ ଏବଂ ବିଭିନ୍ନ ସମ୍ପ୍ରଦାୟରେ ତାଙ୍କର ସବୁ ଭୋଟ ବ୍ୟାଙ୍କ ତିଆରି କରିବାର ଏବଂ କରିବାର ବ୍ୟବସ୍ଥା ଅଛି। କିନ୍ତୁ ଆମର ହିନ୍ଦୁମାନେ କେବେ ସେଭଳି ବିଚାରକୁ ଜବରଦସ୍ତ ଲଦି ଦେବା ନାହିଁ। ଏ ମହାନ ସଂସ୍କୃତି, ମହାନ ଦର୍ଶନକୁ କେହି କେବେ ତାଳମେଲ କରିପାରିବେ ନାହିଁ। ଆଜ୍ଞା ନାଇଁ, ୱାକଫରେ ପ୍ରକୃତରେ କ'ଣ କ'ଣ ପରିବର୍ତ୍ତନ ହେଇଛି? ଦେଖନ୍ତୁ, ଯେଉଁ ୱାକଫର ଥିଲା ଯେ ଆପଣଙ୍କର ଥରେ ସିଏ ଘୋଷଣା କରିଦେଲେ ଯଦି, ତାହେଲେ ଆପଣ ଆଉ ସେ ସମ୍ପତ୍ତି ସମ୍ବନ୍ଧରେ କୌଣସି ନ୍ୟାୟାଳୟକୁ ଯାଇପାରିବେ ନାହିଁ। କୌଣସି ନ୍ୟାୟାଳୟର ଅଧିକାରଭୁକ୍ତ ମଧ୍ୟ ତାହା ନଥିଲା ଏବଂ ବ୍ୟବହାର ସିଏ କରିଦେଲେ ବୋଲି କହିଦେଲେ, ଘୋଷଣା କରିଦେଲେ, ତାହା ତାଙ୍କ ସମ୍ପତ୍ତି ହେଇଯାଉଥିଲା। ବର୍ତ୍ତମାନ ଆସିଛି ଯେ ସବୁ କମିଟି ହେବ ଏବଂ ସେ କମିଟିରେ ମହିଳା, ପୁରୁଷ, ହିନ୍ଦୁ ଏବଂ ଶିକ୍ଷିତ ଏବଂ ସେଇ ସମ୍ବନ୍ଧ ତାଙ୍କର ମହମଡାନ ଲ ଉପରେ ଜ୍ଞାନ ଥିବା ବ୍ୟକ୍ତି, ଏମାନେ ସମସ୍ତେ ରହିବେ। ତାପରେ ତର୍ଜମା ହେବ ଏବଂ କଲେକ୍ଟର ତାପରେ ଭେରିଫାଏ କରିବେ ଏବଂ ଡକୁମେଣ୍ଟେସନ ହେବ। ଡକୁମେଣ୍ଟ ନାହିଁ, ଆପଣ ଆଶ୍ଚର୍ଯ୍ୟ ହେବେ। ମୁଁ ବର୍ତ୍ତମାନ ଯିବି, ଗୋଟେ କହିଦେବି ଏ ଘରଟା ମୋ ୱାକଫର, ତ ଏ ଘରର ଡକୁମେଣ୍ଟ ଦରକାର ନାହିଁ, ମୋର ହେଇଗଲା ୱାକଫର। ତ ଆପଣ କେବେ ଭାବି ପାରୁଛନ୍ତି, ମାନେ ସାଧାରଣ ସଭ୍ୟ ସମାଜରେ ଯେ ଗୋଟେ ଜାଗାକୁ ମୁଁ ଖାଲି କହିଦେଲି ଏଇଟା ୱାକଫର ହେଇଗଲା ହେଇଗଲା, ତ କୌଣସି ବି ଡକୁମେଣ୍ଟ ନାହିଁ, କିଛି ନାହିଁ। ଏଭଳି ଯେଉଁ ବ୍ୟବସ୍ଥା ଥିଲା, ତାକୁ ନିଶ୍ଚିତ ଭାବରେ ଡକୁମେଣ୍ଟେସନ, ଡାଟାବେସ୍ ହେବ। ସେଥିରେ ସେ ଡରୁଛନ୍ତି। ଆପଣଙ୍କୁ ମାନେ ମଧ୍ୟ ମୁଁ କହିଦେବାକୁ ଚାହେଁ, ଯେତେବେଳେ ଜେପିସିରେ ଜିନିଷ ଡିସ୍କସନ୍ ହେଲା, ଓବେସି ବହୁତ ଗୁଡ଼ିଏ ପ୍ରଶ୍ନ କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଦେଖାହେଲା ହାଇଦ୍ରାବାଦର ଅଧା ସମ୍ପତ୍ତି ୱାକଫ ନାଁରେ ଓବେସିଙ୍କର ଚେଲା ଚାମୁଣ୍ଡା ସବୁ ଉପଭୋଗ କରୁଛନ୍ତି। ତେଣୁ ଓବେସି ବେଶୀ ଗର୍ଜନ କରୁଛନ୍ତି ଯେ ଏଇଟା ନ ଆସୁ, ଏଇଟା ନ ହଉ ବୋଲି। ତେଣୁ ଯେଉଁମାନେ ଉପଭୋଗ କରୁଛନ୍ତି, କାଳେ ତାଙ୍କ ହାତରୁ ପଳେଇବ, ସେଥିପାଇଁ ସେମାନେ ଉସ୍କେଇ କରି ଏକୁ କରୁଛନ୍ତି, ମାନେ ବିବାଦ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏହା ଏକ ଏତେ ଶୁଦ୍ଧ ଆଇନ ତିଆରି ହେଇଛି, ଯଦି ଏକୁ ଲାଗୁ ହେଲା ପରେ ସମସ୍ତେ ଯେତେବେଳେ ଏକୁ ଏହାର ପ୍ରକୃତ ତଥ୍ୟ, ପ୍ରକୃତ ତତ୍ତ୍ୱ ଏବଂ ଏହାର ବିଚାର କାହିଁକି ହେଇଛି ବୋଲି ଜାଣିପାରିବେ, ତାହେଲେ ନିଶ୍ଚିତ ଭାବରେ ସମସ୍ତେ ଏକୁ ସାଦରେ ଗ୍ରହଣ କରିବେ। ସେମାନେ କହୁଛନ୍ତି କି ସେମାନେ 300 ବର୍ଷ ପୂର୍ବର କାଗଜ ଦେଖେଇ ପାରିବେ ନାହିଁ। ଯେତେବେଳେ ରାମ ମନ୍ଦିର କଥା ଆସିଥିଲା, ସେମାନେ କ୍ୱେଶ୍ଚନ୍ କରିଥିଲେ କି ରାମଙ୍କର କୋଉଠି ସେ ଜନ୍ମଗ୍ରହଣ କରିଥିଲେ। ଯଦି ହିନ୍ଦୁମାନେ ଦେଖେଇ ପାରିଥିଲେ, ତାହେଲେ ମୁସଲମାନ ମାନେ କାହିଁକି ଦେଖେଇ ମୁଁ ଆଉ ଗୋଟେ କଥାଟେ ଆପଣଙ୍କୁ ଏଠି କହିଦେବି ଯେ ସେମାନଙ୍କ ପାଖରେ ନ ରହିବା ସ୍ୱାଭାବିକ। ସେମାନେ ଆଣିବେ କୋଉଠୁ? ତାଙ୍କର ପ୍ରାୟ ବିନା କାଗଜରେ ସବୁ କହିଛନ୍ତି ଏବଂ ସେ ପୁରା ମାଡ଼ି ବସିଛନ୍ତି ଭାରତକୁ ଆସିକରି ପୁରା ଆଜ୍ଞା ସବୁ ଆକ୍ରାନ୍ତ ମାନେ ଆସିକରି ସେଠି ରହିଛନ୍ତି। ତାଙ୍କର ନିଜର ତ ଖତିଆନା ନଥିଲା ଯିଏ ଫାଷ୍ଟ ଆସିଥିଲେ, ଆଉ ସିଏ ଏଠି ଖତିଆନା ଦେଖିବେ କ'ଣ? ତେଣୁ ସିଏ ନିଶ୍ଚୟ କହୁଛନ୍ତି ଏ କଥା। କିନ୍ତୁ ତା ପରବର୍ତ୍ତୀ ମଧ୍ୟ ମୁଁ କହିବି, ଯଦି ଆମେ ଶ୍ରୀରାମ ମନ୍ଦିର ସମ୍ବନ୍ଧରେ ବା ଅନ୍ୟାନ୍ୟ ଧର୍ମସ୍ଥଳ ସମ୍ବନ୍ଧରେ ଆମେ ହଜାର ହଜାର ବର୍ଷ ତଳର ଡକୁମେଣ୍ଟ ଦେଖେଇ ପାରୁଛୁ, କାହିଁକି ସେମାନେ ଦେଖେଇବେ ନାହିଁ? ଏବଂ ଯଦି ଡକୁମେଣ୍ଟ ଦେଖେଇ ପାରିବେ ନାହିଁ, ତାହେଲେ କାହିଁକି ସେମାନେ ଡିମାଣ୍ଡ କରିବେ? ଯଦି ନାହିଁ, ହାତ ଟେକୁ ଦିଅନ୍ତୁ ଯେ ନାହିଁ ଆମ ପାଖରେ କୌଣସି ଡକୁମେଣ୍ଟ, ଆଉ ଏକୁ ସରକାର ବିଚାରକୁ ନିଅନ୍ତୁ। ଯୋଉଟା ଯୋଉଟା ସରକାର ଉଚିତ ମନେ କରିବେ ଯେ ନାଇଁ ଏଇଟା ତାଙ୍କର ଆବଶ୍ୟକତା ପାଇଁକି ଅଛି। ଆମେ ତ କହିବାନି ଯେ ହେଉଛି ବର୍ତ୍ତମାନ ଭାରତରେ ଥିବା ସମସ୍ତ ସେଇ ସମ୍ପ୍ରଦାୟର ବ୍ୟକ୍ତିମାନେ ଭାରତ ଛାଡ଼ିକି ପଳାନ୍ତୁ ବୋଲି। ତେଣୁ ତାଙ୍କର ବ୍ୟବହାର ଏବଂ ଆବଶ୍ୟକତାକୁ ଯେତିକି ଆବଶ୍ୟକତା ବୋଲି ଅନୁଭବ କରିବ ସରକାର, ସେତିକି ଦେବ। କିନ୍ତୁ ସିଏ ଯେଉଁ ସୁନା ଚାମଚରେ ଘିଅ ଖାଇବାକୁ ଭାବୁଥିଲେ ଯେ ମାନେ କଂଗ୍ରେସ ଏବଂ ଅନ୍ୟାନ୍ୟ ଦଳମାନଙ୍କର ଚାମଚାଗିରି କରିକିରି, ସେଇଗୁଡ଼ିକ ହେଇପାରୁନାହିଁ। ତେଣୁ ତାଙ୍କର ସେ ସମସ୍ୟା ବର୍ତ୍ତମାନ ତିଆରି ହେଉଛି। ଆଉ ନହେଲେ କିଛି ଆଜ୍ଞା ଏ ଆଇନ ଖରାପ କରିବ ନାହିଁ, କାହାର ବି କ୍ଷତି ହେବ ନାହିଁ। ସୁନା ଚାମଚରେ ମାଗଣା ଘିଅ ଇଏ ହେବ ନାହିଁ। ଆଉ ତାଙ୍କର ଯେଉଁ ମତୁଆଲି ମାନେ, ଇଏ ମାନେ ଯେଉଁ ମୁଲା ମୌଲବୀ ମାନେ, ଏମାନେ ଯେଉଁ ସବୁ ତାର ଯେତେ ଆଜ୍ଞା ଭଡ଼ା ଆସୁଥିଲା, ଏବଂ ଆପଣଙ୍କର ଦେଖନ୍ତୁ ଖୋର୍ଦ୍ଧାରେ ଏଇ ଯେଉଁ ଭୁବନେଶ୍ୱରର ଗୋଟେ ପ୍ରମୁଖ ଜାଗାରେ ସିଏ ଯେଉଁ ଜାଗାର ମାନେ ମିନିମମ୍ ଭଡ଼ା ମାସକୁ 10,000 ହେବ, 200 ଟଙ୍କାରେ ସିଏ ତାଙ୍କର ଗୋଟେ ଦେଇଥିବେ ଗୋଟେ ମୌଲବୀକି, ଏବଂ ସିଏ ତାକୁ ରଖିକି କ'ଣ କରୁଥିବ ନା ବାକି ଅବଶିଷ୍ଟ ପଇସାକୁ ସିଏ ତାକୁ ଏ ତାଙ୍କ ଧର୍ମ ବଦଳାଇବା ପାଇଁ ବିଭିନ୍ନ ଲୋକଙ୍କ ପିଛା ପକେଇକିରି ଏବଂ ତାଙ୍କର ଏଇ ଯେଉଁ ଗୁଣ୍ଡାଗର୍ଦି କରିବା ପାଇଁ, ଲଭ୍ ଜେହାଦ ପାଇଁ ସେସବୁ ଜିନିଷକୁ ସିଏ ଲଗେଇବ। ତାଙ୍କର ମାନେ ନିଷ୍ପତ୍ତି ହେଇଥାଏ ଯେ ତୁ ଏତିକି ଟଙ୍କା ଏ ଧର୍ମ ଇଏ ବାବଦରେ ଖର୍ଚ୍ଚ କରିବୁ, ତୁ 200 ଟଙ୍କାରେ ଉପଭୋଗ କର। ସେଇ ଜିନିଷ ଗୁଡ଼ାକ ହବ ନାହିଁ। ବର୍ତ୍ତମାନ ସରକାର ତାର ସବୁ ଜିନିଷ ଦେଖିବେ। ବିନା ସରକାରୀ ବ୍ୟବସ୍ଥାରେ ଆଜ୍ଞା ହବ ତାଙ୍କର? ଆମର ଯେତେ ହିନ୍ଦୁ ମନ୍ଦିରର ଯେତେ ଆସୁଛି, ଆମେ ଯେତେବେଳେ ହେଲା ହିନ୍ଦୁ ରିଲିଜିୟସ୍ ଏଣ୍ଡାମେଣ୍ଟ ସବୁ ହେଲା, ଏବଂ ସେଥିରୁ ଆମ ମନ୍ଦିରର ଉତ୍ପନ୍ନ ଯେତେ ଦାନ, ଆମ ଦାନ ଯାଇକିରି ତାଙ୍କ ମନ୍ଦିର ମସଜିଦରେ ଗିର୍ଜାରେ ଗୁରୁଦ୍ୱାରରେ ଲାଗିବ, କିନ୍ତୁ ତାଙ୍କର କୌଣସି କେହି ଛୁଇଁ ପାରିବେନି, ତାଙ୍କର ହିସାବ ବି ନେବା ପାଇଁ କେହି ସରକାରଙ୍କର ଅଧିକାର ନାହିଁ। ଇଏ କି ଆଇନ? ସରକାର ଦ୍ୱାରା ପରିଚାଳିତ ହେବ, ସରକାର ଦ୍ୱାରା ସବୁ ହେବ। ଯେମିତି ଆପଣ ଦେଖିଥିବେ ହିମନ୍ତ ବିଶ୍ୱ ଶର୍ମା କହିଲେ ମାଦ୍ରାସା ଚାଲୁଥିଲା, କ'ଣ ମାଦ୍ରାସାରୁ କ'ଣ ଇଏ ଡକ୍ଟର ଇଞ୍ଜିନିୟର ପୈଦା ହେଉଛନ୍ତି? ତ ମୁଲା ପୈଦା करने के लिए हम मद्रासा नहीं चलाएंगे। ये ହେମନ୍ତ ବିଶ୍ୱ ଶର୍ମାଙ୍କୁ ମୁଁ ଆଜି ଆପଣଙ୍କର ଏ ଇଏ ମାଧ୍ୟମରେ ମଧ୍ୟ କହିବି, ସାଲ୍ୟୁଟ୍ ମାରିବି ନିଶ୍ଚିତ ଭାବରେ ଯେ ମଦ୍ରାସାରେ ଇଏ ଆତଙ୍କବାଦୀ ତିଆରି ହେବେ, ତାଙ୍କୁ ପଇସା ଦେବ କିଏ ନା ସରକାର। ସରକାର ପଇସା ଦେବ, ଆତଙ୍କବାଦୀ ତିଆରି କରିବ। ଆଉ ସେ ଆତଙ୍କବାଦ କାହା ବିରୁଦ୍ଧରେ ଯିବ ନା ସରକାରୀ ବିରୁଦ୍ଧରେ, ଦେଶ ବିରୁଦ୍ଧରେ, ଧର୍ମ ବିରୁଦ୍ଧରେ ଏବଂ ଭାରତ ବିରୁଦ୍ଧରେ। ତ ଏଇ ଜିନିଷକୁ ଆମେ ଏଇ ଇଏ କରିକିରି ୱାକଫ ଆଇନରେ ମାଦ୍ରାସା ଚଲେଇକିରି ଚଲେଇବା। ତ ଏଇସବୁ ଜିନିଷ ଗୁଡ଼ାକ ଯେଉଁ ଚାଲିଥିଲା ଭାରତ ଓଡ଼ିଶାରେ, ବିଶେଷ ଭାବରେ ଆପଣଙ୍କର କଟକରେ ବିଭିନ୍ନ ଜାଗାରେ ଅଛି, ଯାଜପୁରରେ ବିଭିନ୍ନ ଜାଗାରେ ଅଛି। ୟା ଭିତରେ ତାଙ୍କର ମୁସଲମାନ ମୁସଲମାନ ସମ୍ପ୍ରଦାୟ ଭିତରେ ମଧ୍ୟ ଲାଗିଛି। ମୁସଲମାନ ସମ୍ପ୍ରଦାୟ ଯେଉଁ 3-4 ଭାଗ, ଆମେ ଭାବୁଛେ ସେ ଗୋଟେ ନାହିଁ, ସେମାନେ ଯୁଦ୍ଧ କଲାବେଳକୁ ବିବାଦ କଲାବେଳକୁ ଏକାଠି ହେଇକିରି ପଳେଇ ଆସୁଛନ୍ତି, ହିନ୍ଦୁମାନଙ୍କର ବିରୁଦ୍ଧରେ ଲାଗୁଛନ୍ତି, ଅଲଗା କଥା ଅଛି। କିନ୍ତୁ ତାଙ୍କ ଭିତରେ ମଧ୍ୟ ମାନେ ଯେଉଁ ଆପଣଙ୍କର ଦେଓବନ୍ଦ ଇଏ ବରେଲି, ଦେଓବନ୍ଦ, ବିଭିନ୍ନ ଇଏ ସବୁ ଅଛନ୍ତି। ଆଉ ସିଏ ସମସ୍ତେ ମାନେ ସିହା, ସୋନି, କାଦିଆନ ବିଭିନ୍ନ ପ୍ରକାରର ଅଛନ୍ତି। ସେମାନେ ତାଙ୍କ ଭିତରେ ମଧ୍ୟ ଗୋଟିଏ ନିଷ୍ପତ୍ତିକି ନେଇକି ଚାଲନ୍ତି ନାହିଁ। କିନ୍ତୁ ଯେତେବେଳେ ଧର୍ମ ରାଷ୍ଟ୍ରର କଥା ଉଠେ, ଭାରତ ବିରୁଦ୍ଧରେ କାମ କରିକିରି ସମସ୍ତେ ଲାଭ ନେବା ପାଇଁକି ତା ଦେହରେ ଏକାଠି ହେଇଯାନ୍ତି। ଏ ଜିନିଷକୁ ମଧ୍ୟ ମାନେ ବଢ଼ାଇ ଦେବା ଉଚିତ ନୁହେଁ। ଆଜ୍ଞା, କଟକ ଭାଇଚାରାର ସହର, ଭଦ୍ରକ ମଧ୍ୟ ସେ ତାଳରେ ତାଳ ଦେଇକି ଏବେ ଚାଲିଛି। କୋଲକାତା ମଧ୍ୟ କୁହାଯାଉଥିଲା କିଛି ଦିନ ଆଗରୁ ଭାଇଚାରାର ସହର। ଏବେ ଯେଉଁ ହିଂସାକାଣ୍ଡ ଦେଖୁଛନ୍ତି ତା ଉପରେ କିଛି ମାନେ ଲୋକଙ୍କୁ କହିବା ମୋତେ ଦରକାର ମନେ କରୁନି ମୁଁ, କିନ୍ତୁ ତଥାପି କଟକ ଆଉ ଭଦ୍ରକର ଆଗାମୀ ଭବିଷ୍ୟତ କ'ଣ? ମୁଁ ତ ଏଇ ଯେଉଁ ଭାଇଚାରାର ସହର ଏ ଶବ୍ଦକୁ ଯେହେତୁ ସମସ୍ତେ ବ୍ୟବହାର କରୁଛନ୍ତି, ଯେମିତି ମୁଁ ଗୋଟେ କଥାଟେ ମଧ୍ୟ ଇଏ କହିବି, ବର୍ତ୍ତମାନ ଯଦି ମୁଁ ପରୀକ୍ଷା ଦେଉଥିବି ଏବଂ କୁହାଯିବ ଯେ ଜାତିର ପିତା କିଏ, ମୁଁ ଗାନ୍ଧିଜୀଙ୍କ ନାଁ ଲେଖିବାକୁ ବାଧ୍ୟ ହେବି, କାହିଁକିନା ମୋତେ ପରୀକ୍ଷା ମାର୍କ ଦରକାର। କିନ୍ତୁ ମୁଁ ତ ଯଦି ମୋତେ ବ୍ୟକ୍ତିଗତ ଭାବରେ କୁହାହେବ, ମୁଁ ଗାନ୍ଧୀ ଏ ଦେଶର ବରପୁତ୍ର ବୋଲି କହିବି। ଠିକ୍ ସେମିତି ଏଇ ଯେଉଁ ଭାଇଚାରାର ସହର କଟକ, ଭାଇଚାରାର ସହର ଭଦ୍ରକ, ୟାକୁ ଯେଉଁ କୁହାଯାଉଛି ଏହା ସମ୍ପୂର୍ଣ୍ଣ ଗୋଟେ ମାନେ hypocrisy. The words are purely hypocrite words. ମାନେ ମୋଟେ କୌଣସି ବାବଦରେ ଇଏ ଆଦୌ ଭାଇଚାରାର ବ୍ୟବସ୍ଥା ହିଁ ନାହିଁ। ଆଉ ଯେଉଁଦିନ ପର୍ଯ୍ୟନ୍ତ ଯେଉଁ ଯେଉଁ ଅଞ୍ଚଳରେ ହିନ୍ଦୁ ସଂଖ୍ୟାବହୁଳ ଅଛି, ସେଠି ଆଜ୍ଞା ଭାଇଚାରାର କଥା ଉଠୁଛି। ଯେଉଁଦିନ ହିନ୍ଦୁ ସଂଖ୍ୟା ଯେଉଁଠି କମିଛି, ସେଠି ଭାଇଚାରାର କଥା ଉଠୁନାହିଁ। ମୁଁ ଯେମିତି ଆପଣଙ୍କୁ କହୁଥିଲି, ଆଫଗାନିସ୍ତାନ କଥା କହୁଥିଲି, ଭୁଟାନ କଥା କହୁଛି, ମ୍ୟାମାର କଥା କହୁଛି, ଆପଣଙ୍କୁ ଶ୍ରୀନଗର ଆମ ହାତରୁ ଯାଉଥିଲା କହୁଛି, ଏବଂ ବିଭିନ୍ନ ଅଞ୍ଚଳ କଥା କହୁଛି। ହିନ୍ଦୁ ଯେଉଁଠି ଘଟିଛି, ସେଠୁ ଦେଶ ବାଣ୍ଟିଛି, ଦେଶ ମଧ୍ୟ ଅଲଗା ହେଇଯାଇଛି। ଠିକ୍ ସେମିତି ଏଇ ଅଞ୍ଚଳରେ ଯଦି ଭଦ୍ରକ ଭାଇଚାରାର ସହର, ସେ ବର୍ଷ ଦଙ୍ଗା ହେଲା କାହିଁକି ଆଜ୍ଞା? କିଏ ଦଙ୍ଗା କଲା? ଏବଂ 2 ବର୍ଷ ତଳେ ଭଦ୍ରକରେ ଯେଉଁ ପାକିସ୍ତାନ ଜିନ୍ଦାବାଦ ନାରା ଦେଇକି ଯେଉଁମାନେ ଯାଉଥିଲେ, ସେମାନେ କିଏ ସେ? ଏବଂ କଟକରେ ମଧ୍ୟ ସେଇଭଳିଆ ହେଇଛି। ଯେଉଁଦିନ ଆମର ବର୍ତ୍ତମାନ ଯିଏ ମାନ୍ୟବର ଇଏ ହେଇଛନ୍ତି ବିଧାୟିକା, ବିଧାୟିକାଙ୍କର ଜିତିଲା ପରେ ଯେଉଁ ରାଲି ହେଲା, ସେ ରାଲିରେ ଆଜ୍ଞା କ'ଣ ନାରା ଦିଆ ହେଇକି ଯାଉଥିଲା? ତାକୁ କିଏ ବିରୋଧ କଲେ? ତାପରେ ତାପରେ ବଞ୍ଚିବା ପାଇଁକି ବହୁତ ଜିନିଷ ଆସିଲା। ବିଧାୟିକା ବି କହିଲେ ନା ଏଭଳି ହେଇନି, ଆଉ ବିଭିନ୍ନ ଲୋକ ବି କହିଲେ ନା ଏ କଥା ହେଇନି। ସତକୁ କେତେ ଦିନ ଲୁଚେଇବା ଆଜ୍ଞା? ଏବଂ ବର୍ତ୍ତମାନ ବିଭିନ୍ନ ଜାଗାରେ ଯେଉଁ ମୁସଲମାନ ମାନଙ୍କ ଘର ଉପରେ ଯେଉଁ ପତାକା ଉଡୁଛି, ସେ ପତାକାର ଅର୍ଥ କ'ଣ? ଏବଂ ଯେଉଁ ତାଙ୍କର ସେ ଯେଉଁ ଜାକିର ନା କ'ଣ, ସିଏ ସବୁବେଳେ କହୁଛନ୍ତି ଯେ ଆୟତ ନମ୍ବର 5 ସୁରା ନମ୍ବର 9ରେ ଆମେ କୁହାଯାଉଛି ଯେ ଯାହା ବି ଇଏ ଇଏ ଦେଖ, କାଫିରକୁ ଦେଖ वहाँ କତଲ କର। ଏକୁ ଆପଣ ଭାଇଚାରା କହିବେ? ଯେଉଁ ଧର୍ମର ମୂଳତତ୍ଵ ହେଉଛି ଯେ ଅନ୍ୟକୁ ମାରିଦିଅ, କି ଭାଇଚାରା ଏଥିରେ ଆସିବ? ଆମେ ତ କେବେ କହୁନୁ। କେଉଁ ଆପଣ କୁହନ୍ତୁ, ବେଦ ବେଦାନ୍ତଠୁ ଆରମ୍ଭ କରିକି, ଗୀତା ଭାଗବତଠୁ ଆରମ୍ଭ କରିକି, ଖୁଦୁରୁକୁଣୀ ଓଷାଠୁ ଆରମ୍ଭ କରିକି ବୁଧେଇ ଓଷା ପର୍ଯ୍ୟନ୍ତ, ଯେଉଁଟା ସାଧାରଣ ଗାଁ ଗହଳିରେ ଆମର ମହିଳାମାନେ, ଭଉଣୀମାନେ ପୂଜା କରନ୍ତି, କେଉଁଠି ଅଛି ଗୋଟିଏ ଜାଗାରେ କୁହନ୍ତୁ ଯେ ଅନ୍ୟର କ୍ଷତି କରିବା ପାଇଁକି ଲେଖା ହେଇଛି? କିନ୍ତୁ ଏଥିରେ ଅନ୍ୟର କ୍ଷତି କରିବା ପାଇଁକି ଲେଖାଯାଇଥିବା ଧର୍ମ ଏବଂ ଅନ୍ୟକୁ ମାରିଦେବା ପାଇଁ କହୁଥିବା ଧର୍ମ, ସେମାନେ ଭାଇଚାରାର କଥା ଲିଭେଇବେ ଆପଣ ଭାବୁଛନ୍ତି? ଆପଣ ପରା ଏବେ 4 ଦିନ ତଳେ ଦେଖିଲେ, ବାଂଲାଦେଶ ବର୍ଡରରେ ସିଏ କହିଲା, ଯେଉଁମାନେ ଆମ ଦ୍ୱାରା ତିଆରି ହେଇଛନ୍ତି ଇନ୍ଦିରା ଗାନ୍ଧୀଙ୍କର ହସ୍ତକ୍ଷେପ ଫଳରେ, ସେ ପରା କହିଲେ ଯେ ଆବଶ୍ୟକ ପଡ଼ିଲେ ଆମେ ପଶିଯିବୁ ଭାରତ ଭିତରେ ଏବଂ ଭାରତକୁ ପୁଣି ବାଂଲାଦେଶ କରିଦେବୁ। ତାର ଇଏ କ'ଣ? ଏବଂ କତଲ କରିବୁ, ଖୁଲେଆମ କତଲ କରିବୁ। ଏଥିରେ ଭାଇଚାରା? କୌଣସି ଜଣେ ମୁସଲମାନ ଇଏରେ ଆପଣ କଟକର ହୁଅନ୍ତୁ କି ଭଦ୍ରକର ହୁଅନ୍ତୁ, କହିଛନ୍ତି ୟା ବିରୁଦ୍ଧରେ? ମୁସଲମାନ ନେତାମାନେ କହିଛନ୍ତି ଯେ ଏଭଳି ଯେଉଁ ଆହ୍ୱାନ ଦେଉଛନ୍ତି ବା ଯେଉଁଭଳି ବ୍ୟବହାର ଦେଖାଉଛନ୍ତି, ଯେଉଁଭଳି ଆଲୋଚନା ସେମାନେ କରୁଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ଆମେ ବିରୋଧ କରୁଛୁ? ଜଣେ କେହି କହିଛନ୍ତି? ତ ଆପଣ କି ଭାଇଚାରା କଥା କହିବେ? ମୁଁ ଏ ଭାଇଚାରା କଥା କହି ପିଓରଲି, ଯେମିତି secularism is purely pseudo word, this is also pseudo word. We are unnecessarily using this. ଅନ୍ତତଃ ପକ୍ଷେ ସମ୍ପୂର୍ଣ୍ଣ ହିନ୍ଦୁ ସମାଜ କେହି ଏଭଳି ଶବ୍ଦକୁ ବ୍ୟବହାର କରିବା ଉଚିତ ନୁହେଁ, ଆଦୌ ଉଚିତ ନୁହେଁ। ଏକୁ ବ୍ୟବହାର କରିକି ଆମେ ସେମାନଙ୍କୁ ଆହୁରି ପ୍ରୋତ୍ସାହିତ କରୁଛେ। ଭାଇ, ସୋ କଲ୍ଡ ସେକ୍ୟୁଲାର ହିନ୍ଦୁମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ? ମୁଁ ନିଶ୍ଚିତ ଭାବରେ କହିବି ଯେ ବହୁତ ଦିନ ସିକୁଲାରିଜିମ୍ ଘୋଷିଲେ। 1976 ମସିହାରେ, 76 77 ଯେତେବେଳେ ଇନ୍ଦିରା ଗାନ୍ଧୀ, ସିକୁଲାରିଜିମ୍ ଶବ୍ଦ ପ୍ରିଏମ୍ବୁଲରେ ନଥିଲା। ଯେତେବେଳେ 44ତମ ସମ୍ବିଧାନ ସଂଶୋଧନରେ ପଶିଲା ସିକୁଲାରିଜିମ୍, ସେଥିରେ କାରଣ କ'ଣ ଥିଲା? ଇନ୍ଦିରା ଗାନ୍ଧୀ ନିଜେ ସୋ କଲ୍ଡ କାଶ୍ମୀରୀ ବ୍ରାହ୍ମଣ ବୋଲି କହୁଛନ୍ତି, ସେ ବାହା ବାହା ହେଲେ ଫିରୋଜ ଶାହାଙ୍କୁ। ତେଣୁ ସିଏ ନିଜେ, ତାଙ୍କର ଛୁଆ ଯେଉଁ ରାଜୀବ ଗାନ୍ଧୀ ଏବଂ ସଞ୍ଜୟ ଗାନ୍ଧୀ ହେଲେ, ସିଏ ହିନ୍ଦୁ ମୁସଲମାନ ମିଳିତ ହେଲେ। ପୁଣି ରାଜୀବ ଗାନ୍ଧୀ ବାହା ହେଲେ ସୋନିଆ ଗାନ୍ଧୀକି। ବର୍ତ୍ତମାନ ତାଙ୍କ ପିଲା ଗୁଡ଼ାକ ହେଲେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ମିଶା ଆଜ୍ଞା। ତେଣୁ ତାଙ୍କ ଘରେ ଦରକାର ପଡ଼ିଲା ସେକୁଲାରିଜିମ୍ ବୋଲି ସେ ଆଜ୍ଞା ଭର୍ତ୍ତି କରିଦେଲେ ସିକୁଲାରିଜିମ୍। ତା ପୂର୍ବରୁ କେଉଁଠି ପ୍ରିଏମ୍ବୁଲରେ ଥିଲା ସିକୁଲାରିଜିମ୍ କୁହନ୍ତୁ? କିନ୍ତୁ ଏବେ ସୋକଲ୍ଡ ଯେଉଁ ଇଏମାନେ ସବୁ ସମ୍ବିଧାନ ବାଣ୍ଟୁଛନ୍ତି, ଯେଉଁ ସମ୍ବିଧାନ ଧରିକି ରାହୁଲ ଗାନ୍ଧୀ ଏବଂ ଅନ୍ୟମାନେ ବୁଲୁଛନ୍ତି, ସମ୍ବିଧାନ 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 ଦେଖେଇକିରି, ସେଥିରେ ପ୍ରିଏମ୍ବୁଲରେ ଯେଉଁ ଆସିଛି 44ତମ ସମ୍ବିଧାନରେ, ଏ ସମ୍ବିଧାନ ସଂଶୋଧନରେ ଇଏ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଭର୍ତ୍ତି କରିଦେଇଛନ୍ତି ବୋଲି ନାହିଁ। ତେଣୁ ସିକୁଲାରିଜିମ୍ ଶବ୍ଦଟାକୁ ଅନ୍ନେସେସରି ଭର୍ତ୍ତି କରାଯାଇଛି। ମୋତେ ଆପଣ ଗୋଟେ କଥା ବି କୁହନ୍ତୁ, ଗୋଟେ ହେଲା ଧର୍ମ, ଗୋଟେ ହେଲା ଅଧର୍ମ। ଯେମିତି ଆମର ମାନେ ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ଆଉ ଗୋଟେ ହେଉଛି କ୍ଲିବଲିଙ୍ଗ। ତେଣୁ ମାନେ ସଜୀବ, ନିର୍ଜୀବ, ଜଡ଼। ତେଣୁ ଏଇଟା ସେମିତି ଇଏ ଜଡ଼ ଏବଂ କ୍ଲିବ, ଏଇଭଳି ଶବ୍ଦକୁ ଭର୍ତ୍ତି କରିଦିଆଯାଇକି, ଯେଉଁ ସୋ କଲ୍ଡ ସିକୁଲାରିଜିମ୍ ଶବ୍ଦକୁ ଭର୍ତ୍ତି କରିକି ହିନ୍ଦୁମାନଙ୍କୁ ବିଭ୍ରାନ୍ତ କରାଯାଉଛି। ଏ ହିନ୍ଦୁ ସମାଜ, ସେ ଯେଉଁ ସିକୁଲାରିଜିମ୍ କହୁଥିବା, ସିକୁଲାରିଜିମ୍କି ଅପେକ୍ଷା କରୁଥିବା ଯେଉଁ ହିନ୍ଦୁମାନେ, ସେମାନେ ନିଶ୍ଚିତ ଭାବେ ବେଳହୁଁ ସାବଧାନ ହେବା ଦରକାର, ସଜାଗ ହେବା ଦରକାର। କାହିଁକିନା ବାଂଲାଦେଶରେ ଯେତେବେଳେ ବର୍ତ୍ତମାନ ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି, ମୁଜା ଏଇ ଯେଉଁ ଆପଣଙ୍କର ୱେଷ୍ଟବେଙ୍ଗଲରେ ଯେତେବେଳେ ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି, ତାଙ୍କ ଘର ଦ୍ୱାର ଲୁଣ୍ଠନ କରାଯାଉଛି, ସେତେବେଳେ ଦେଖାଯାଉନି ଯେ ସେ ସିକୁଲାରିଜିମ୍ କହୁଥିବା ହିନ୍ଦୁ ନା ନାଇଁ ମୋ ଭଳି କଟ୍ଟର ହିନ୍ଦୁ। ସେଇଟା ଦେଖୁନାହିଁ। ସେ ଦେଖୁଛି ଏ ହିନ୍ଦୁ, ମୁଁ ତା ଘରେ ପଶିବି, ବାଡ଼େଇବି, ମୁଁ ତା ଘରୁ ତା ଝିଅ ବୋହୂକୁ ନେବି, ମୁଁ ତାର ଧନରତ୍ନ ନେବି, ତା ଘର ପୋଡ଼ିଦେବି। ସେମାନେ ଦେଖୁନାହାନ୍ତି ସିକୁଲାରିଜିମ୍। ତେଣୁ ସିକୁଲାରିଜିମ୍ କି ଯେଉଁମାନେ ବର୍ତ୍ତମାନ ତର୍ଜମା କରିବା ପାଇଁ କି ସମୟ ତାଙ୍କୁ ଆବଶ୍ୟକତା ଅଛି ଏବଂ ଏ ସିକୁଲାରିଜିମ୍ ଛାଡ଼ି ପ୍ରକୃତ ଇଜିମ୍ରେ ରହିବା ଦରକାର। ଆଉ ଏ ସିକୁଲାରିଜିମ୍ ଶବ୍ଦ କିଛି କାମ କରୁନାହିଁ। ଆପଣ କହୁନାହାନ୍ତି, ଯେଉଁ ବାଂଲାଦେଶରେ ପଶିକିରି ଯେଉଁମାନେ ମାରିଲେ, ଇସ୍କନର ବନ୍ଧୁମାନେ ମଧ୍ୟ ଅନେକ ସମୟରେ ସିକୁଲାରିଜିମ୍ର କଥା କୁହନ୍ତି, ମୁଁ ସମ୍ମାନ ଦେଉଛି। କିନ୍ତୁ ସେଇ ଇସ୍କନ ମନ୍ଦିର ଭାଙ୍ଗିଲେ, ଇସ୍କନର ସାଧୁଙ୍କୁ ହତ୍ୟା କଲେ, ସେତେବେଳେ ସେଇ ସିକୁଲାରିଜିମ୍ ଶବ୍ଦ କହିକିରି ଯେଉଁ ଭାଷଣ ଦେଉଥିଲେ ଯେଉଁ ବନ୍ଧୁମାନେ, କ'ଣ ପାଇଲେ? ତାଙ୍କ ଘରକୁ ଅଲଗା କରି ବାଛିକି କଲେ କି ନା? ସେଠି ବି ମଧ୍ୟ କହିଲେନି ଯେ ଇଏ ହେଉଛି କରଣ, ଇଏ ବ୍ରାହ୍ମଣ, ଇଏ ଖଣ୍ଡାୟତ, ଇଏ କ୍ଷତ୍ରିୟ, ଇଏ ଚଷା, ଇଏ କେଉଟ, ଇଏ କୁମ୍ଭାର। ଇଏ କଥା ମଧ୍ୟ ଦେଖିଲେନି। ସେମାନେ ଦେଖିଲେ ଯେ ହିନ୍ଦୁ, ଜାତିବାଦ ନିର୍ବିଶେଷରେ ସେମାନେ ମାରି ଚାଲେ। ତେଣୁ ଆଜିର ଦିନରେ ମଧ୍ୟ ଆମମାନଙ୍କୁ ସେ ଆବଶ୍ୟକତା ଅଛି ଯେ ଆମେ ଜାତିପାତିରୁ ଆଗକୁ ଯାଇ ହିନ୍ଦୁତ୍ୱ ଏକାଠି ରହିବା ଏବଂ ଏ ସିକୁଲାରିଜମ୍ ଶବ୍ଦକୁ ଯେଉଁ ଅନ୍ନେସେରିଲି ଆମେ ତାକୁ ତର୍ଜମା କରୁଛେ, ତାଠୁ ମଧ୍ୟ ଦୂରେଇ ରହିବା। ନହେଲେ ଏଇ ସିକୁଲାରିଜିମ୍ କହୁଥିବା ହିନ୍ଦୁମାନେ, ସିକୁଲାରିଜିମ୍ ଉପରେ ବେସ୍ କରୁଥିବା ହିନ୍ଦୁମାନେ କାଲିର ଦିନରେ ଯେ ତାଙ୍କର ପରିବାର ଭିତରେ ଏ ବିବାଦ ନ ପଶିବ ଏବଂ ସେମାନେ ଏ ଦଙ୍ଗାର ଶିକାର ନ ହେବେ, ଏବେ କେବେ ଗ୍ୟାରେଣ୍ଟି ଦେଇ କହିପାରିବେ? ଜଣେ ବି କହୁ ସିକୁଲାରିଜିମ୍ ଉପରେ ବେସ୍ କରୁଥିବା ହିନ୍ଦୁ ଯେ ମୋ ପରିବାର କେବେ ଦଙ୍ଗାର ଶିକାର ହେବ ନାହିଁ, କେହି କହିପାରିବେନି। କାହାର ଜିଭରେ ହାଡ଼ ନାହିଁ, କେହି ହାତରେ ଛାତିରେ ହାତ ଦେଇ କହିପାରିବେ ନାହିଁ। ତେଣୁ ଆଜିର ଦିନରୁ ସେମାନେ ସଜାଗ ହେଇଯିବା ଦରକାର। ସିକୁଲାରିଜିମ୍ ଶବ୍ଦ ଅଛି, ଠିକ୍ ଅଛି, ଏହା ଧର୍ମ ନିରପେକ୍ଷ ନ ହେଇ ଏହା ଧର୍ମ ମାନେ ଯେମିତି ଆମେ ସର୍ବଧର୍ମ ସମଭାବ ହଉ। ଆଉ ସେଠି କେବଳ ମାଇନରିଟି ନାଁରେ ଆପଣ ତ ଜାଣିଛନ୍ତି ସମ୍ବିଧାନରେ ଯେଉଁଭଳି ଭାବରେ 30 ଏବଂ ଅନ୍ୟାନ୍ୟ ଧାରାକୁ ଭର୍ତ୍ତି କରାଯାଇଛି, 25 ଧାରାକୁ ଭର୍ତ୍ତି କରାଯାଇଛି। ସେଥିରେ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଯେତେବେଳେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମନା କଲେ ଏବଂ ତାଙ୍କ ହତ୍ୟା ପରେ, ତାଙ୍କ ମୃତ୍ୟୁ ପରେ, ମୁଁ ତ ହତ୍ୟା କହୁଛି, କିଏ କ'ଣ ଭାବିପାରନ୍ତି, ତାଙ୍କ ମୃତ୍ୟୁ ପରେ ଏ ଶବ୍ଦକୁ ସବୁ ଭର୍ତ୍ତି କରାଯାଇଛି। କାହିଁକି ନା ତାଙ୍କର ଦରକାର ଥିଲା, ଆବଶ୍ୟକତା ଥିଲା ଯେ ଏ ଶବ୍ଦ ତାଙ୍କ ପରିବାର ପାଇଁ ଆବଶ୍ୟକତା। ଏ ଶବ୍ଦ କାରଣରୁ ସେମାନେ ଅନେକ ଦିନ ଏ ଦେଶକୁ ଶାସନ କରିବେ, ବିଭ୍ରାନ୍ତ କରିକି ରଖିପାରିବେ। ତେଣୁ ଏସବୁ ଜିନିଷ ଗୁଡ଼ିକୁ କରିଛନ୍ତି ସେମାନେ। ହିନ୍ଦୁ ଏକ ନ ହବା ପଛରେ ମୂଳ ଉଦ୍ଦେଶ୍ୟ କ'ଣ? ଜାତିବାଦ, ଜାତିବାଦ। ଏବଂ ଗୋଟିଏ ମୁସଲମାନ ସେ ଘରୁ ବାହାରିଲା ବେଳେ ସିଏ ଭାବିକି ଯିବ ଯେ ମୁଁ ହେଉଛି ମୁସଲମାନ, ତାପରେ ମୋର ଦଳ। କିନ୍ତୁ ହିନ୍ଦୁ କହେ ଯେ ମୋର କେଉଁ ଦଳ, ତାପରେ ମୁଁ ହିନ୍ଦୁ। ଯେମିତି ଆମର ମୁଁ ଆପଣଙ୍କୁ କହିବି, ଯଦି ଜଣେ କଂଗ୍ରେସିଆ ହିନ୍ଦୁ, କମ୍ୟୁନିଷ୍ଟିଆ ହିନ୍ଦୁ, ସେ ଘରେ ପୂଜା କରିବ, କିନ୍ତୁ ଘରୁ ବାହାରିକି ଆସିଲା ବେଳକୁ ଚନ୍ଦନ ଲିଭା ଟିପାଟାକୁ ଲିଭେଇ ଦେବ। କାହିଁକିନା ତାକୁ କାଳେ ସିକୁଲାର ବୋଲି କହିବେନି। ତେଣୁ ଆମର ରାଜନୈତିକ ଦଳ ଆଗ, ପରେ ଧର୍ମ ବୋଲି କହୁଥିବା ବ୍ୟକ୍ତିମାନଙ୍କ ଯୋଗୁଁ ଆଜିର ଏ କ୍ଷତି ପହଞ୍ଚିଛି। କିନ୍ତୁ ଅନ୍ୟାନ୍ୟ ସମ୍ପ୍ରଦାୟର ଲୋକମାନେ ସେମାନଙ୍କର ତାଙ୍କ ସମ୍ପ୍ରଦାୟ ଆଗ, ପରେ ରାଜନୀତି ବୋଲି କହୁଛନ୍ତି। ଯେମିତି ମୁନ୍ନା ଖାଁଙ୍କୁ ଆପଣଙ୍କର ଚିନ୍ତା କରୁନାହାନ୍ତି, ମୁଁ ତ କହୁଛି ନାଁ ଧରିକିରି, କ'ଣ ସେ କଲେ? ସେଠୁ ପଳେଇ ଆସିଲେ। ତାଙ୍କର ୱାକଅପ୍ରେ କ'ଣ ଲସ୍ ହେଉଛି? ସେ କ'ଣ ସମ୍ବିଧାନଠୁ ଦୂରରେ? ସେ ଜଣେ ଏମ୍ପି, ଅନେକ ଏମ୍ପି ତ ଭୋଟ ଦେଲେ ଏବଂ ବହୁତ ତର୍ଜମା କରୁଛନ୍ତି, କଥା କହୁଛନ୍ତି। ତାର ପଛରେ କ'ଣ ଅଛି? ତା ପଛରେ କ'ଣ ଅଛି? ତାଙ୍କୁ କୋଉ ପରିସ୍ଥିତିରେ ତାଙ୍କୁ ଆଣିକିରି ବିଜେଡି ତାଙ୍କୁ କରିଛି ଏମ୍ପି, ସେ ଜାଣିଛନ୍ତି? ଏଇ ମାନେ କିଛି ଲୋକଙ୍କୁ ପ୍ରୋତ୍ସାହନ ଦେବା, କିଛି ଲୋକଙ୍କୁ ଯୋଉ ତୋଷାମତ କରିକି ରଖିବା, ଏଇସବୁ କାରଣରୁ କିଛି ଜିନିଷ ଏମିତି ଚାଲିଛି ଆଜ୍ଞା। ଏ ସମାଜକୁ ପରିବର୍ତ୍ତନର ଆବଶ୍ୟକତା ଅଛି। ଏ ସମାଜରେ ହିନ୍ଦୁ ମାନେ ସମସ୍ତେ ଏକ ହେବାର ଦରକାର ଅଛି। ଜାତିବାଦରୁ ଉର୍ଦ୍ଧ୍ୱକୁ ଉଠିବାର ଆବଶ୍ୟକତା ଅଛି ଏବଂ ପରସ୍ପର ହିନ୍ଦୁ ଏକତା ଆଉ ଆଜିର ଦିନରେ ଆବଶ୍ୟକତା ଅଛି। ନହେଲେ ରାମଙ୍କୁ ପ୍ରଶ୍ନ କରୁଥିବା, ରାମ ସେତୁକୁ ପ୍ରଶ୍ନ କରୁଥିବା, କୃଷ୍ଣ କୃଷ୍ଣ ଜନ୍ମସ୍ଥାନକୁ ପ୍ରଶ୍ନ କରୁଥିବା ବହୁତ ବ୍ୟକ୍ତି ଏଇଭଳି ବାହାରିବେ, ଯେଉଁମାନଙ୍କୁ ପ୍ରତିହତ କରିବା ଏବଂ ନିଜ ସମାଜ, ଧର୍ମ, ରାଷ୍ଟ୍ରକୁ ରକ୍ଷା କରିବା ଆମ ପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ସମୟରେ ଦୁରୂହ ହୋଇପଡ଼ିବ। ଭାଇ, ଆମର ଯେଉଁ ସାଧାରଣ ଜନସାଧାରଣ ରହିଛନ୍ତି, ଦୁର୍ଦ୍ଦଶାମୟ ମୁସଲିମ ସମ୍ପ୍ରଦାୟ, ସେମାନଙ୍କ ଉପରେ ଏହି ବିଲ୍ କି ପ୍ରଭାବ ପକାଇବ କିମ୍ବା ତାଙ୍କ ପାଇଁ କେତେ ଉପଯୋଗୀ ଏଇଟା? ଦେଖନ୍ତୁ, ସାଧାରଣ ଜନତାଙ୍କ ପାଇଁ ତ ଏହା ନିଶ୍ଚିତ ଭାବରେ ଏକ ମାନେ ସୁଯୋଗ ଯେ ଯେଉଁଭଳି ଭାବରେ ଅନ୍ୟାୟ, ଅନୀତି ଏବଂ ଜାଗା ମାଡ଼ି ବସିବାର ବ୍ୟବସ୍ଥା କିଛି ସମ୍ପ୍ରଦାୟ କରୁଥିଲେ, ତେଣୁ ତାହା ସାଧାରଣ ଜନତାଙ୍କ ପାଇଁ ବହୁତ ଭଲ। ଦ୍ୱିତୀୟ କଥା ରହିଲା ମୁସଲମାନ। ଦେଖନ୍ତୁ, ମୁସଲମାନମାନଙ୍କ ଭିତରୁ ମଧ୍ୟ ଆପଣ ଦେଖିଥିବେ ଯେ ଇଏ ଆଇନଟି ହେଲାବେଳେ ବହୁ ଜାଗାରେ ଖୁସି ଅଛନ୍ତି। କାହିଁକିନା ସେଥିରୁ ମୁଁ ପରା ଆପଣଙ୍କୁ କହିଲି ଯେ କିଛି ଠେକାଦାରଙ୍କୁ ଛାଡ଼ିଦେଲେ ସାଧାରଣ ଲୋକମାନେ ଏଥିରୁ କିଛି ବେନିଫିଟ୍ ପାଉନଥିଲେ। କିନ୍ତୁ ଯେହେତୁ ସେମାନେ ଭାରତରେ ଗୋଟେ ନିର୍ଦ୍ଦିଷ୍ଟ ମାନେ ପଳେଇ ଆସିକି କିଛି ଲୋକ ରହୁଛନ୍ତି, ଏବେ ଆପଣ ଦେଖିବେ ଅନେକ ଜାଗାରେ, ମୁଁ ସ୍ପଷ୍ଟ ବି କରିଦେଉଛି, ଅନେକ ଜାଗାରେ ଗଣ୍ଡଗୋଳ କରୁଥିବା ପ୍ରଥମ ବ୍ୟକ୍ତିମାନେ ହେଉଛନ୍ତି ସେ ଅଞ୍ଚଳର ହେଇନଥିବେ, ସେମାନେ ବାଂଲାଦେଶୀ କିମ୍ବା ରୋହିଙ୍ଗ୍ୟା ହେଇଥିବେ ନିଶ୍ଚିତ ଭାବରେ। କାହିଁକିନା ସେମାନଙ୍କର ଏଥିରେ କିଛି ଲେନଦେନ ନଥାଏ, ସେମାନେ ଆସିଛନ୍ତି ଝଗଡ଼ା କରିବେ ଏବଂ ତାଙ୍କୁ ମଧ୍ୟ ଏମାନେ ଯୋଜନା କରିଥାନ୍ତି ଯେ ତୁମେ ଯଦି ଝଗଡ଼ା କରିବ ତାହେଲେ ତୁମେ ଏଠି ସୁରୁଖୁରୁରେ ରହିବ। ମାନେ ଗିଭିଂ ଆଣ୍ଡ ଟେକିଂ, ଯେଉଁ ଗିଭ୍ ଆଣ୍ଡ ଟେକ୍ ସିଷ୍ଟମରେ। ତେଣୁ ଅନେକ ପ୍ରକୃତ ଯେଉଁମାନେ ମୁସଲମାନ ମାନେ ବହୁତ ମଧ୍ୟ ଏକୁ ଗ୍ରହଣ କରୁଛନ୍ତି ଏବଂ ଖୁସି ମଧ୍ୟ ଅଛନ୍ତି। ଯେମିତି ମୁଁ ଆପଣଙ୍କୁ ମଧ୍ୟ କହିବି ଯେ ସବୁ ଆଇନ ହେଲାବେଳେ ଆପଣମାନେ ଯେତେବେଳେ 370 ଧାରା, ଯେତେବେଳେ 370 35 ଏ ଉଠିଲା, ସେତେବେଳେ ମଧ୍ୟ ସାରା ଭାରତରେ ବିଭିନ୍ନ ଜାଗାରେ ଏବଂ ବିଶେଷ ଭାବରେ ଏଇ ସୋ କଲ୍ଡ ସିକୁଲାରିଷ୍ଟ ମାନେ ଇଏ କଲେ ଯେ ଏଇଟା ନିଶ୍ଚିତ ଭାବରେ ଗୋଟେ ବିରାଟ ବଡ଼ ଅଘଟଣ ଘଟିବ ଭାରତ ଭିତରେ, ମାନେ ଗୃହଯୁଦ୍ଧ ହେଇଯିବ ଇତ୍ୟାଦି ଇତ୍ୟାଦି କଥା। ରାମ ମନ୍ଦିର ଭର୍ଡିକ୍ଟ ଆସିଲା ବେଳେ ସେମିତି ଗୃହଯୁଦ୍ଧ ହେଇଯିବ ଇତ୍ୟାଦି ଇତ୍ୟାଦି କଥା। ଗୋଟିଏ କୁଁ କିନି ଶବ୍ଦ କୋଉଠି ହେଇନି। ରାମ ମନ୍ଦିର ଭର୍ଡିକ୍ଟ ଆସିଲା, ରାମ ମନ୍ଦିର ତିଆରି ହେଲା, ରାମ ମନ୍ଦିର ମାନେ ପ୍ରତିଷ୍ଠା ହେଲା, ରାମଲାଲା ପ୍ରତିଷ୍ଠା ହେଲେ, କୌଣସି ସମସ୍ୟା ହେଇନାହିଁ। 370 ଉଠିଲା କେଉଁ ଜାଗାରେ? ଦେଖନ୍ତୁ, ମୁଁ ମଧ୍ୟ ଆପଣ ଗୋଟେ ପ୍ରଶ୍ନ କରିବେ, ମୁଁ ତାର ମଧ୍ୟ ବିରୋଧ କରିପାରେ, ଆପଣଙ୍କୁ ମଧ୍ୟ ସ୍ଲାଙ୍ଗ କହିପାରେ। ସେମିତି କିଏ କେଉଁଠି ଗୋଟେ କ'ଣ କହିଦେଲା ସେକୁ ଛାଡ଼ନ୍ତୁ, କିନ୍ତୁ ମାସ୍ ମୁଭମେଣ୍ଟ କେଉଁଠି ମଧ୍ୟ ହେଇନାହିଁ। 370 ହେଲା ଯେମିତି, ଆପଣଙ୍କର ଅନ୍ୟାନ୍ୟ ଯେତେ ଆଇନ ପରିବର୍ତ୍ତନ ହେଇଛି, ଆମେ ଯେତେବେଳେ କହୁଥିଲେ ଯେ ତୁ ଯେଉଁଟା କରୁଛୁ ସେଇଟା ଭଲ, ତୁ ଯେଉଁଟା କରୁଛୁ ସେଇଟା ଭଲ, ଏଇଟା କହୁଥିବା କାରଣରୁ କିଛି ଲୋକଙ୍କ ମନରେ ଥିଲା ମୁଁ ତ ଭଲ, ଆଉ କାହିଁ ପରିବର୍ତ୍ତନ ହେବ। କିନ୍ତୁ ସେ ଭଲଟା ଅନ୍ୟକୁ କ୍ଷତି ପହଞ୍ଚାଉଥିଲା, ଏ କଥା କିଏ ଜାଣୁନଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ଯେମିତି ଆପଣଙ୍କର 3 ତଲାକ କଥା ହେଲା, ତାକୁ ଗ୍ରହଣ କଲା ନା ନାଇଁ ସମାଜ? ସବୁ ଏଇ ମୁସଲମାନ ସମାଜରେ କିଛି ବ୍ୟକ୍ତି କହିଲି ପରା, ଯେଉଁମାନେ ତାଙ୍କର ଏହା କାରଣରୁ ନିଜର ମାନେ ରୋଜଗାରର ପନ୍ଥା, ଏବଂ ରାଜନୈତିକ ପନ୍ଥା, ମାନେ କ୍ଷମତା ହାସଲ କରିବାର ପନ୍ଥା ସବୁ ରଖିଛନ୍ତି, ସେଇମାନେ ହିଁ ଏକୁ ବିଭ୍ରାନ୍ତ କରୁଛନ୍ତି। ନହେଲେ ସାଧାରଣ ଜନତା ଏଥିରେ ସମସ୍ତେ ଖୁସି ଅଛନ୍ତି ଏବଂ ଏହା ମଧ୍ୟ ସାଧାରଣ ଜନତାର ଉପକାରରେ ଲାଗିବ। ମୁଁ ଏବେ ଗୋଟିଏ ଉଦାହରଣ ଦେବି। ଧରନ୍ତୁ ଏଇ ଜାଗାଟା ୱାକଫ୍ ଭୁଲ ବଶତଃ ହେଇଛି। ତେଣୁ ଏକୁ ଯେତେବେଳେ କଲେକ୍ଟର ଦେଖିଦେଇକି ଇଏ କଲେ, ଏଇଟା ଜଣାପଡ଼ିଲା ଯେ ଏଇଟା ହେଉଛି ଯଶୋଦା ବିବିର। ତ ଯଶୋଦା ବିବି ସେଇଠି ଯେତେବେଳେ ପାଇବ, ସେ ଖୁସି ହେବ ନା ନାଇଁ ଆଜ୍ଞା? କାହିଁକିନା ୱାକଫ୍ ହେଇଯାଇଥିବା କାରଣରୁ ସେ ଯାଇପାରୁନଥିଲା ଆଉ ସେ ଗ୍ରହଣ କରିପାରୁନଥିଲା, ତା ସମ୍ପତ୍ତି ପଳାଉଥିଲା ତା ହାତରୁ। ତେଣୁ ଏଭଳି ମଧ୍ୟ ବହୁତ ମୁସଲମାନ ସମାଜ ଅଛନ୍ତି, ଯେଉଁମାନଙ୍କ ସମ୍ପତ୍ତିକୁ ଏ ମୁଲା ମୌଲବୀ ତତ୍କାଳୀନ ଇଏ ଏବଂ ଯଦି କ'ଣ ଗୋଟେ ଭୁଲ କରିଛନ୍ତି, ତାଙ୍କର ଜୋରିମାନା ବାବଦକୁ ମଧ୍ୟ ନେଇଯାଇକି ସମ୍ପତ୍ତି ୱାକଫ୍ ଘୋଷଣା କରିଦେଇଛନ୍ତି। ଏହା ମଧ୍ୟ ଦେଖାଯାଇଛି। କେହି ସ୍ୱତଃ ଦାନ କରିଛି ଏମିତି ନୁହେଁ। ଏବଂ ଅନେକ ଜମିଦାରଙ୍କର ସମ୍ପତ୍ତିକି ମାଡ଼ି ବସିକିରି ୱାକଫ୍ କରିଦେଇଛନ୍ତି। ତା ପୁଅ ଯେତେବେଳେ ବାହାରୁ ଆସିକିରି ଦେଖିଲା ଯେ, ଲଣ୍ଡନରୁ ଆସିକି ଦେଖିଲା ବେଳେ, ମୋ ବାପାର ସମ୍ପତ୍ତିଟା କ'ଣ ଏଠି 300 ଏକର ଥିଲା, ଏଠି କ'ଣ 100 ଏକର ୱାକଫ୍ ହେଇଯାଇଛି, କେମିତି ହେଲା? ନା, ତାଙ୍କ ବାପା ଦେଇ ଦେଇଥିଲେ। ଆଉ ଗୋଟେ ଯେଉଁ ଡିକ୍ଲାରେସନ୍ କରିବାର ଗୋଟେ ଉର୍ଦ୍ଦୁ ପତ୍ରିକାରେ, ଯେଉଁଥିରେ 2 ଜଣ ବି ପଢ଼ୁନଥିବେ, ଗୋଟେ 5 ବର୍ଷ ତଳେ ବାହାର କରିଦେଇଥିବେ, ସେଗୁଡ଼ାକୁ ଆଣିକି ଦାଖଲ କରିଦେବେ। ତ ଏଇ ଯେଉଁ ଜିନିଷ ସବୁ ଥିଲା, ଧୀରେ ଧୀରେ ଏଗୁଡ଼ିକ ପ୍ରତିହତ ହେବ ଏବଂ ନ୍ୟାୟିକ ବ୍ୟବସ୍ଥାରେ ଆଇନଗତ ଭାବରେ ଯେଉଁ ସମ୍ପତ୍ତିଟା ପ୍ରକୃତରେ ୱାକଫ୍ ହେବା କଥା, ସେ ୱାକଫ୍ ରହିବ। ଯାହା ଭୁଲବଶତଃ ୱାକଫ୍ ଘୋଷଣା ହେଇଛି କିମ୍ବା ୱାକଫ୍ ହେବା ଉଚିତ ନୁହେଁ, ସେଗୁଡ଼ିକ ପୁଣି ସରକାରୀ ସମ୍ପତ୍ତି ବା ବ୍ୟକ୍ତିର ସମ୍ପତ୍ତି, ମୁଁ ଖାଲି କହୁନି ସରକାରୀ, ସରକାରୀ ସମ୍ପତ୍ତି ବା ବ୍ୟକ୍ତିର ସମ୍ପତ୍ତି, ସେ ହିନ୍ଦୁ ହଉ, ସେ ମୁସଲମାନ ହଉ, ତା ପାଖକୁ ଫେରିଯିବ। ତେଣୁ ଆପଣ ବି ମାନେ ସମସ୍ତେ ଚିନ୍ତା କରନ୍ତୁ, ଏହା ସମାଜ ପାଇଁ, ବ୍ୟକ୍ତି ପାଇଁ ନିଶ୍ଚିତ ଭାବରେ ଏକ ଉତ୍ତମ ଆଇନ, ଏକ ଉତ୍ତମ ଆଇନ, ଯେଉଁଥିରେ ବ୍ୟକ୍ତି ଏବଂ ସମାଜ ନ୍ୟାୟ ପାଉଛି। ପ୍ରତି ସମ୍ପ୍ରଦାୟର, ମୁଁ ଗୋଟିଏ ସମ୍ପ୍ରଦାୟ କହୁନି, ମୁସଲମାନ ସମ୍ପ୍ରଦାୟ ହଉ, ହିନ୍ଦୁ ସମ୍ପ୍ରଦାୟ ହଉ, ସରକାର ହଉ, ସମସ୍ତେ ଏକ ଏହାର ଉପକାର ପାଇବେ, ଏଥିରେ କୌଣସି ଦ୍ୱିମତ ନାହିଁ। ସେ ଏଥିରେ କିଛି ଦଣ୍ଡାତ୍ମକ ବ୍ୟବସ୍ଥା ରହିଛି? ଦଣ୍ଡ ବ୍ୟବସ୍ଥା ଅଛି। ଯେମିତି ଆମର ଅନ୍ୟାନ୍ୟ ଇଏରେ ଅଛି ଦଣ୍ଡ ବ୍ୟବସ୍ଥା, ସେଇଭଳି। ଧରନ୍ତୁ ଗୋଟିଏ ସମ୍ପତ୍ତିକି କଲେକ୍ଟର ତାକୁ ଇଏ କଲେ, ତର୍ଜମା କଲେ, ତର୍ଜମା କରି କହିଲେ, ନାଇଁ, ଏହା ୱାକଫ୍ ନୁହଁ। ସେମାନେ କୋର୍ଟକୁ ଯାଇପାରିବେ, କିନ୍ତୁ ସେଠି ଯାଇକି ଜବରଦସ୍ତ କରିପାରିବେନି। ଯେଉଁ ଜବରଦସ୍ତ ହେଉଥିଲା, ମୁଁ ଗଲି, ଆପଣଙ୍କର ଏଇ ସମ୍ପତ୍ତିଟାକୁ ୱାକଫ୍ କହିଦେଲି, ତ ଏଇଟା ଜବରଦସ୍ତ ହେଉଥିଲା। ସେ ଜବରଦସ୍ତ ୱାକଫ୍ କରିବା ପାଇଁକି ହେଇପାରିବ ନାହିଁ। ସେଥିପାଇଁ ସ୍ୱତନ୍ତ୍ର ଦଣ୍ଡ ବ୍ୟବସ୍ଥା ଅଛି ଏଥିରେ। ଆଜ୍ଞା, ଆମେ ଦେଖିଥିଲୁ ଯେମିତିକି ଆଗରୁ ତିନି ତଲାକକୁ ନେଇ ବହୁତ ଗୁଡ଼ିଏ ବିବାଦ ହେଇଯାଇଥିଲା, କିନ୍ତୁ ଧୀରେ ଧୀରେ ତାକୁ ଆକ୍ସେପ୍ଟ କରିନେଲେ। ସେମିତି ଏଇ ୱାକଫ ବିଲ୍ର ସଂଶୋଧନକୁ ମଧ୍ୟ ଆକ୍ସେପ୍ଟ କରିବାର କିଛି ଆଗକୁ କିଛି ଦେଖାଯାଉଛି କି? ନିଶ୍ଚିତ ଭାବରେ ଏ ଯେତେ ଯେତେ ଯେଉଁ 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 ଆଇନ ଗୁଡ଼ିକ କରାହେଉଛି, ଏହା ରାଷ୍ଟ୍ରବାଦର ଆଇନ। ତେଣୁ ଏକୁ ସମସ୍ତ ରାଷ୍ଟ୍ରବାସୀ ଗ୍ରହଣ କରିବା ଦରକାର। ଏବଂ ଭାରତରେ ଥିବା, ମୁଁ ନିଶ୍ଚିତ ଭାବରେ ଏଇ ଚ୍ୟାନେଲ ମାଧ୍ୟମରେ ଆପଣଙ୍କର କହିବି, ଭାରତରେ ଥିବା ସମସ୍ତ ମୁସଲମାନ ସମାଜ ବାହାରୁ ଆସିନଥିଲେ, ଏଠୁ ମଧ୍ୟ କିଛି କନଭର୍ଟ ହୋଇଛନ୍ତି। ମାନେ ତା ଯଦି ପୂର୍ବପୁରୁଷ ଏମାନଙ୍କର ଦେଖିବା, କିଛି ଲୋକ କନଭର୍ଟ ହୋଇଛନ୍ତି, ଯାହାକୁ ଆପଣଙ୍କର ଆଉରଙ୍ଗଜେବ ସମୟରେ ସମ୍ପତ୍ତି ଲୋଭରେ ହେଉ ବା ନିଜ ଜୀବନ ଭୟରେ ହେଉ, ଜୀବନ ଭୟରେ ହେଉ କିମ୍ବା ସମ୍ପତ୍ତି ଲୋଭରେ ହେଉ, ତାକୁ କନଭର୍ଟ ହୋଇଛନ୍ତି ସେମାନେ। ତେଣୁ ସେଇ ଯେଉଁ କନଭର୍ଟ ହେଇଥିବା ବ୍ୟକ୍ତିମାନେ ନିଶ୍ଚିତ ଭାବରେ ଦିନ ଆସିଲେ ପୁଣି ସେମାନଙ୍କର ପୂର୍ବଜମାନଙ୍କୁ ମନେ ପକାଇବେ ଏବଂ ଠିକ୍ ବାଟକୁ ପଳେଇ ଆସିବେ। ତେଣୁ ଅନେକ ବ୍ୟକ୍ତି ଏଥିରେ ମଧ୍ୟ ବହୁତ ଖୁସି ଅଛନ୍ତି ଏବଂ ସେମାନେ ୱାକଫ୍ ଆଇନକୁ ଅଚିରେ ଗ୍ରହଣ କରିବେ। ଯେମିତି ତିନି ତଲାକ ହେଲା ବେଳକୁ ଦେଖନ୍ତୁ, ମାନେ ମାତୃ ସମାଜ, ଯେଉଁ ମୁସଲମାନ ସମାଜ ଭିତରେ ଥିବା ମାତୃ ସମାଜ ବହୁତ ପ୍ରତାରିତ ହେଇକି ରହୁଥିଲା। ଆଉ ସେ ପ୍ରତାରଣାର ତାଡ଼ନା ଯେତିକି ହେଉଥିଲା, ଖାଲି ମାତୃ ସମାଜ ହେଉଥିଲା ନୁହେଁ। ଯେଉଁ ଧରନ୍ତୁ ଗୋଟେ ଭଉଣୀଟେ, ସେ ତ କାହାର ଭଉଣୀ ନା, ତାର ତ ଭାଇଟେ ଥିଲା ନା, ତା ଭଉଣୀଟା ଯେତେବେଳେ ତିନି ତଲାକ ପାଇକି ଆସୁଥିଲା, ସେ କେତେ କଷ୍ଟ ଭୋଗୁଥିଲା। ପୁଣି ତାକୁ ଘରେ ରଖ, ପୁଣି ଇଏ, ତାପରେ ତାଙ୍କର ଯେଉଁ ଘୃଣ୍ୟ ପ୍ରଥା ଅଛି, ଯେଉଁ ହଲାଲା ଇତ୍ୟାଦି ଇତ୍ୟାଦି, ମୁଁ ସେ ଭିତରକୁ ଯାଉନାହିଁ। ତ ତାକୁ ପୁଣି ଗ୍ରହଣ କରିବାକୁ ପଡ଼ୁଥିଲା। ତାକୁ ଅନିଚ୍ଛା ସତ୍ତ୍ୱେ ଧର୍ମର ନାଁ ଦେଇକିରି ତାକୁ ସବୁ ତାଙ୍କ ମୁଲା ମୌଲବୀମାନଙ୍କର ବ୍ୟବସ୍ଥାରେ ଯିବାକୁ ପଡ଼ୁଥିଲା। କେତେ କଷ୍ଟ ତା ଭାଇକି ପଡ଼ୁଥିଲା, କେତେ ତା ବାପାକୁ କେତେ କଷ୍ଟ ପଡ଼ୁଥିଲା, ତା ମାଆକୁ କେତେ କଷ୍ଟ ପଡ଼ୁଥିଲା, ତା ବଡ଼ ଭଉଣୀ କେତେ କଷ୍ଟ ପଡ଼ୁଥିଲା। ସେ ତ ସମସ୍ତଙ୍କୁ ସେଥିରେ ଇନଭଲ୍ଭ ହେଉଥିଲେ ନା। ଆମେ ସମସ୍ତେ ଭାବି ଦେଉଥିଲେ ସେତେବେଳେ ଯେ ନାଇଁ ନାଇଁ, ମୁସଲମାନ ପୁରୁଷମାନେ ଏକୁ ବିରୋଧ କରିବେ। ମୁସଲମାନ ପୁରୁଷର ଭଉଣୀ ନଥିଲା? ମୁସଲମାନ ପୁରୁଷର ପିସି ନଥିଲା? ମୁସଲମାନ ପୁରୁଷର ତାର ଝିଅ ନଥିଲା? ତେଣୁ ସିଏ ତ ସମସ୍ତେ ଭୋଗୁଥିଲେ ନା। ଅଲ୍ଟିମେଟଲି ଦି ଏଣ୍ଟାୟାର ସୋସାଇଟି ହିଁ, ତାଙ୍କ ସମାଜଟା ହିଁ ଭୋଗ କରୁଥିଲା, ଯାହାକୁ ସେମାନେ ଯେତେବେଳେ ସମସ୍ତେ ଜାଣିପାରିଲେ ଆଉ ଗ୍ରହଣ କଲେ। ଗୋଟିଏ ତିନି ତଲାକ ଇସ୍ୟୁ କାରଣରୁ ବିବାଦ ଆପଣ ଆଜିର ଦିନରେ ଦେଖିଲେଣି? ଆମେ ଦେଖୁନାହିଁ। କାରଣ ହେଉଛି ତା ଗ୍ରହଣୀୟ ଆଇନ। କିନ୍ତୁ ତାକୁ ମୁଲା ମୌଲବୀମାନଙ୍କର ଏଇ ଯେଉଁ ହଲାଲା କଥା କହୁଛି, ତା ଦେହରେ ଲାଭ କାହାର ହେଉଥିଲା? ଗୋଟେ ସୁନ୍ଦର ଝିଅଟିଏ, ତାକୁ କିଛି ଦିନ ଉପଭୋଗ କରିବାର ସୁଯୋଗ ପାଉଥିଲେ। ତ ଇଏ ଯେଉଁ ମାନେ ଜଣେ ଥରେ ତଲାକ କରିଦେଲା, ପୁଣି ଥରେ ତାକୁ ରିମ୍ୟାରେଜ କରିବାକୁ ହେଲେ ସିଏ ଗୋଟେ ଆଉ କାହାର ଜଣେ ମାନେ ଶଯ୍ୟା ସଙ୍ଗିନୀ ହେବାକୁ ପଡୁଥିଲା। ତ ଇଏକୁ ଲାଭ କିଏ ପାଉଥିଲା? ଅଲ୍ଟିମେଟଲି କିଏ ଲାଭ ପାଉଥିଲା? ତାକୁ ଆମେ ଏତେ ଘୃଣ୍ୟ ପ୍ରଥାକୁ ଗ୍ରହଣ କରିକି ଲୋକ ଇଏ କରି କରୁଥିଲେ। ସେ ତ ଲମ୍ବା କଥା ଅଛି, କ'ଣ କ'ଣ ତା ଦେହରେ ସବୁ ଅଛି। ତେଣୁ ଏଇ ଯେଉଁ ବ୍ୟବସ୍ଥା, ତାକୁ ସମାଜ ମଧ୍ୟ ଗ୍ରହଣ କରୁନଥିଲା, କିନ୍ତୁ ବାଧ୍ୟବାଧକତାରେ ତାଙ୍କ ରୂଢ଼ିବାଦ ତାକୁ ଗ୍ରହଣ କରିବା କାରଣରୁ ତା ଦେହରେ ସେମାନେ ଚାଲୁଥିଲେ। ଧୀରେ ଧୀରେ ତା ମଧ୍ୟ ଉଠିଗଲା। ଭାଇ, ୱାକଅଫ୍କୁ ନେଇକି ହାଇକୋର୍ଟର କିଛି ମତ ରହିଛି? ଦେଖନ୍ତୁ, ବର୍ତ୍ତମାନ ସୁପ୍ରିମକୋର୍ଟରେ ମ୍ୟାଟର ପେଣ୍ଡିଂ ଅଛି, ତେଣୁ ତାକୁ ଆମେ ଚର୍ଚ୍ଚା ନ କରିବା କଥା। ଯଦିଓ ଆପଣ କହୁଛନ୍ତି, ମୁଁ ଖାଲି କହିଦେବି ଯେ ଆଜିର ଦିନରେ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟକୁ ଏ ୱାକଅଫ୍ ବିବାଦ ଯାଇପାରିବ, ୱାକଅଫ୍ ସମ୍ପତ୍ତି ବିବାଦ ଯାଇପାରିବ। ଏହା ଏଇ ଯେଉଁ ନୂତନ ଆଇନରେ ଅଛି, ଯାହା ଅତୀତରେ ନଥିଲା। ଆଉ ତାଙ୍କର ଟ୍ରିବ୍ୟୁନାଲ ହେଉଛି ଫାଇନାଲ ଅଥରିଟି, ଆଉ ସିଭିଲ କୋର୍ଟର କୌଣସି ଜିନିଷ ନଥିଲା। ବର୍ତ୍ତମାନ ହାଇକୋର୍ଟ, ସୁପ୍ରିମକୋର୍ଟ ଏବଂ ସିଭିଲ କୋର୍ଟର ପରିସରଭୁକ୍ତ ହେବ ବିଚାର। ତେଣୁ ଏହା ନିଶ୍ଚିତ ଭାବରେ ସମାଜ ପାଇଁକି, ରାଷ୍ଟ୍ର ପାଇଁକି, ନ୍ୟାୟିକ ବ୍ୟବସ୍ଥା ପାଇଁକି ଏବଂ ଯେଉଁଟା ଆମେ କହିବା ଯେ ହେଉଛି ନ୍ୟାୟରେ ଚାଲିବା ପାଇଁକି, ଧର୍ମ ଏବଂ ନ୍ୟାୟରେ ଚାଲିବା ପାଇଁକି ରାଷ୍ଟ୍ରକୁ ଆଗକୁ ନିଶ୍ଚିତ ଭାବରେ ନେବ ଏବଂ ଏକୁ ଆଇନକୁ ସମସ୍ତେ ମାନିବା ଦରକାର। ଭାରତରେ ଥିବା ସମସ୍ତ ମୁସଲମାନ ସମାଜ ଏକୁ ଗ୍ରହଣ କରିବା ଦରକାର ଏବଂ ଭାରତୀୟ ଆଇନକୁ ଗ୍ରହଣ କରିକି ଆମେ ସମସ୍ତେ ଆଗକୁ ଯିବା ଉଚିତ। ସେମାନେ ସମସ୍ତେ ଭାରତର ମାଟି, ପାଣି, ପବନ ଏବଂ ଭାରତର ପ୍ରକୃତିରେ ବଢ଼ୁଛନ୍ତି। ତେଣୁ ଭାରତରେ ହେଉଥିବା ସମସ୍ତ ଆଇନକୁ ମାନିବା ନାଗରିକ କର୍ତ୍ତବ୍ୟ ମଧ୍ୟ, ପ୍ରତି ନାଗରିକର କର୍ତ୍ତବ୍ୟ। ମୁଁ ମାନିବି। ନ ମାନିବା ପାଇଁକି ଯେଉଁମାନେ ବିବାଦ କରୁଛନ୍ତି ଏବଂ ତାଙ୍କୁ ଯେଉଁମାନେ ପ୍ରୋତ୍ସାହନ ଦେଉଛନ୍ତି ରାଜନୈତିକ ଦୃଷ୍ଟିକୋଣରୁ, ସେମାନେ ଦିନେ ନା ଦିନେ ନିଶ୍ଚିତ ଭାବରେ ଏ ସମାଜ ତାଙ୍କୁ ମାନେ ବିଦାୟ କରିଦେବ, ଗ୍ରହଣ କରିବ ନାହିଁ, ଅଗ୍ରାହ୍ୟ ହୋଇଯିବେ ସମାଜରେ। ଅପେକ୍ଷା କରନ୍ତୁ, ଅଳ୍ପ ଦିନ ପରେ ମାନେ ସେମାନେ ସମ୍ପୂର୍ଣ୍ଣ ସମାଜ ତାଙ୍କୁ ଗ୍ରହଣ କରିବ ନାହିଁ, ତାଙ୍କୁ ବିତାଡ଼ିତ କରିବ। ସେଭଳି ପରିସ୍ଥିତି ଆସିବ। ଯେଉଁମାନେ ଉସ୍କଉଛନ୍ତି, ସେମାନେ ତାଙ୍କ ସଂଗଠନ ଭିତରେ ନଥିବେ, ତାଙ୍କ ଧର୍ମ ଭିତରେ ନଥିବେ କି ତାଙ୍କ ଦଳ ଭିତରେ ମଧ୍ୟ ନଥିବେ। ଭାଇ, ଆଜିର ଆପଣଙ୍କୁ ଶେଷ ପ୍ରଶ୍ନ, ଓଡ଼ିଶା ଉପରେ ଏ ବିଲ୍ କିପରି ପ୍ରଭାବ ପକାଇବ ଏବଂ ଅନ୍ୟ ରାଜ୍ୟଠୁ ଏହା ଭିନ୍ନ ହେବ କି? ଦେଖନ୍ତୁ, ଓଡ଼ିଶାରେ ଯେମିତି ମୁଁ କହିଲି, ଅନେକ ହଜାର ଏକର ଜମି ୱାକଫ୍ ନାଁରେ ଅଛି ଏବଂ ଆପଣଙ୍କୁ ଯେମିତି କହୁଥିଲି, ଯାଜପୁରର ମାଟିଏ ତା ସମ୍ପତ୍ତି ୱାକଫ୍ ହୋଇଯାଇଥିବା କାରଣରୁ ସେ ଆଜି ପ୍ରତାରିତ ହେଇଛି। ଗୋଟିଏ ଉଦାହରଣ କହିଲି, ଅନେକ ଉଦାହରଣ ଅଛି। ଅନେକ ଲୋକ ୱାକଫ୍ ନାଁରେ ତାଙ୍କ ସମ୍ପତ୍ତି ଯାଇଛି, ମୁସଲମାନ ସମ୍ପ୍ରଦାୟର ମଧ୍ୟ। ତେଣୁ ସେମାନେ ନିଶ୍ଚିତ ଭାବରେ ଏଥିରେ ଲାଭବାନ ହେବେ। ଏବଂ ଓଡ଼ିଶା ୟା ପୂର୍ବର ଯିଏ ବର୍ତ୍ତମାନ ବିରୋଧୀ ଦଳ ନେତା ହେଇଛନ୍ତି, ତତ୍କାଳ ମୁଖ୍ୟମନ୍ତ୍ରୀ, ତାଙ୍କର ଗୋଟେ ଶବ୍ଦ ଥିଲା, "Law will take its own course." ତେଣୁ ଏହା ଏକ ଆଇନ ହେଇଥିବା କାରଣରୁ ଏ ଆଇନ ତାର ଲାଗୁ ହେବା ପାଇଁକି ଓଡ଼ିଶା ସରକାର ନିଶ୍ଚିତ ଭାବରେ ଚେଷ୍ଟା କରିବେ ଏବଂ ଏହା ଓଡ଼ିଶା ଉପରେ ନିଶ୍ଚିତ ଭାବରେ ଯୁକ୍ତାତ୍ମକ ପ୍ରଭାବ ପକାଇବ। ୱାକଫ୍ ଆଇନ ଓଡ଼ିଶାରେ ଲାଗୁ ହେବା ପାଇଁ ବର୍ତ୍ତମାନର ଯିଏ ସରକାର ଅଛନ୍ତି, ତୁରନ୍ତ ତା ଉପରେ ପଦକ୍ଷେପ ନେବେ, ଏହା ମଧ୍ୟ ଆମେମାନେ ସମସ୍ତେ ଏବଂ ସମ୍ପୂର୍ଣ୍ଣ ସମାଜ ଆଶା କରୁଛି। ବହୁତ ସୁନ୍ଦର ଭାବରେ ବୁଝେଇଦେଲେ ୱାକଅଫ୍ ବିଷୟରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଭାଇ, ନମସ୍କାର। ନମସ୍କାର।